परम प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा आशाई अपा भाई मान को सादर सप्रेम प्रणाम। आज यही शुभ सन्धार आम आलोचना करुंट आम आलोचनार 190तम भाग एपिसोड नंबर 190 एवं साधनार पथ 6 स्तरितम अध्याय भर को प्रवेश कर। आज एम आलोचना करवा आस्पृहा श्री अरविंद लेखा उपर आगु आम हे तो अनेक आलोचना मध्य आस्पृहा उपर एपिसोड किसी तथापि जहा हो आज आम आलोचना करवा संपूर्ण एक नुआ रूप से श्री अरविंद कंप्लीटली श्री अरविंद लेखा उपर आलोचना करवा आलोचनार 190तम एपिसोड रे साधनार पथ 6 स्तरितम भाग में आम आस्पृहा उपर मुख्यतः आलोचना करवा। आलोचना को आरंभ कला बेलू श्री अरविंद मेसेज मन पड़े आम जो पढ़ी ह्यूमन आस्पिरेशन मनुपुत्र अभिप्सा लाइफ डिवाइन ने पढ़ी आगुरी मन थी श्री अरविंद सब वन ऑफ द बहुत टॉप ऑफ द डिस्कस्ड टॉपिक बारंबार मन रखू मन पकाऊ ऑल प्रॉब्लम्स ऑफ एक्जिस्टेंस प्रॉब्लम्स ऑफ हार्मोनी आम जीवन में फेस करू तार मुख्य कारण हूँ कौन ना संगतिर अभाव ऑल प्रॉब्लम्स ऑफ एक्जिस्टेंस आर एसेंशियली द प्रॉब्लम्स ऑफ हार्मोनी आर उपर आम अनेक आलोचना करनेक पढ़ी अनेक विषय बारे स्पीच आम कही क्लास आलोचना करो जो आस्पृहा आलोचना करुचु आम तो निश्चित भाव में जी से गोटे डिजायर बोलिक गोटे शब्द आसो या आम आलोचना करना नुह इंग्राजी एपिसोड ओडिया एपिसोड आलोचना करेंचित आउ टे भर को जी गभरता भर को जी तेणु केवल चारोटी जिनस प्रति जब आपंकर यांग थी सी हूँ आस्पृहा छाड़े आज जहाँ रोचे सब जगह डिजायर कौन फ्रीडम इमोर्टालिटी लाइफ आउ लाइट ये चारोटी जिनस फ्रीडम इमोर्टालिटी गॉड आउ लाइट ये चारिटा जिनस प्रति जब आपंकर यांग थी यांग मान बांछा तार प्रति जब कामना आसक्ति थी मगुत खोजुए आस्पिरेसन कर आस्पृहा कर प्रति ताकु छाड़ी करी आउ जहाँ को भावुंट सब जगह हूँ विजय से बुद्ध से शब्द लाइन मन रखकर जो जिस्ट धर्म प्रचार जिस्ट कामनार विनाश ही दुखर विनाश जहा हो आम आज आलोचना करवा श्री अरविंद लेखा उपर मुख्यतः आम आस्पृहा उपर आज आम आलोचना करवा श्री अरविंद कहते द आस्पिरेसन सुड बी फर अल फर द फुल डिसेंट अफ द ट्रुथ एंड अ विक्ट्री ओवर फॉल्सहुड इन द वर्ल्ड ये गोटे लाइन रु आप बुझीजे आस्पृहा कामना भितर पार्थक्य कौन ये गोटे लाइन छोटे लाइन टे जो ये गोटे लाइन रर्थ रु आप ठीक भाव अनुभव करें जापर द आस्पिरेसन सुड बी फर द फुल डिसेंट अफ ट्रुथ सत्यर संपूर्ण परिपूर्ण अवतरण हूँ आस्पृहार लक्ष्य आस्पिरेसन सुड बी फर द फुल डिसेंट अफ द ट्रुथ एंड द विक्ट्री ऑफ फॉल्सहुड इन द वर्ल्ड विक्ट्री ओवर द फॉल्सहुड मिथ्याचार उपर संपूर्ण विजय आ सत्यचार प्रथम हूँ सत्य डिसेंड कर आस्पृहा करवा आ जो सत्य डिसेंड कर सी मिथ्या उपरे सारा पृथ्वी विजय लाभ कर यही हूँ आस्पृहार मुख्य कथा तेणु आम जानू आस्पृहा कहले कौन भावु आम भाव आस्पृहा करवा मान बसिक पहुंचु केमी जा मानने गोटे साधारण स्तर में देखले घर बाड़ी कोठा हो जाऊ बाघर फागर याडु सेडू जाऊ कि कौटी भाषण देदेव कि कौ स्कूल गोटे कौट प्रेसीडेट हो नाई आस्पृहार एकमात्र अर्थ हूँ बड़े सुंदर भाव में डिफाइन करपिरेसन सुड बी फर द फुल डिसेंड अफ द ट्रुथ अर्ध नुहे संपूर्ण सत्यर पूर्ण अवतरण संपूर्ण अवतरण एवं खाली अवतरण कर शोले हम ना आकेंड जिनस हूँ कौन ना विक्ट्री ओवर फॉल्सहुड से जो मिथ्याचार अच्छी तार उपर परिपूर्ण विजय को ये दुईटा जिनस को बुझे आस्पिरेसन तेणु जदि आप आस्पिरेसन कथा चिंता करेणु दुईटा जिनस होती सत्यटा कि संपूर्ण भाव में अवतरण कर
ଆଉ ସକଳ ଜାଗତିକ ମିଥ୍ୟା ମିଥ୍ୟା ଉପରେ ସେ କେମିତି ବିଜୟ ଲାଭ କରିବ ତାହା ହିଁ ହେଉଛି ଲକ୍ଷ୍ୟ କରିବା କଥା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦୋଜ୍ ହୁ କମ୍ ହିୟର ହାଭ୍ ଦ ଆସ୍ପିରେସନ୍ ଆଣ୍ଡ ଏ ପସିବିଲିଟି। ଯେତେବେଳେ ଏଠିକି ଆସିବା କଥା ଆଶ୍ରମକୁ ବୁଝେଇ ପାରେ, ଏଠିକି ମାନେ ଆମ ଯୋଗ ଭିତରକୁ ପ୍ରବେଶ କରିପାରେ, ଯେଉଁମାନେ ଆସୁଛନ୍ତି ତାଙ୍କ ଭିତରେ ଆସ୍ପିରେସନ୍ ଗୋଟାଏ ଅଛି ଆଉ ପସିବିଲିଟି ମଧ୍ୟ ଗୋଟାଏ ଅଛି, ଆସ୍ପୃହା ଅଛି ଏବଂ ସେମାନେ କ'ଣ କରୁଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟାଏ ସମ୍ଭାବନା ଅଛି। ସମଥିଂ ଇନ୍ ଦେୟାର ସାଇକିକ୍ ବିଙ୍ଗ ପୁସେସ୍, ତାଙ୍କ ଚୈତ୍ୟସତ୍ତା ଭିତରେ ଗୋଟାଏ ପୁସ୍, ଗୋଟାଏ ଲକ୍ଷ୍ୟ କରୁଥିବେ ଜଣେ ମାନେ ପଛପଟକୁ କିଏ ଯେମିତି ପେଲି ପେଲି ନେଉଛି। ଆଣ୍ଡ ଇଫ୍ ଦେ ଫଲୋ ଦେ ୱିଲ୍ ଆରାଇଭ୍, ଯଦି ଚୈତ୍ୟସତ୍ତାକୁ ସେମାନେ ଅନୁଭବ କରନ୍ତି, ଯଦି ଚୈତ୍ୟସତ୍ତା ଦ୍ୱାରା ପରିଚାଳିତ ହୁଅନ୍ତି, ତେଣୁ ତା ଦ୍ୱାରା କ'ଣ ହେବ ସେମାନେ ନିଶ୍ଚିତ ଭାବରେ ପହଞ୍ଚିଯିବେ। ବଟ୍ ନଟ୍ ଦ୍ୟାଟ୍ ଇଜ୍ ନଟ୍ କନ୍ଭର୍ସନ୍। ସମଟାଇମ୍ସ ଆମେ ଆସ୍ପୃହାକୁ ଆମେ ଭାବୁଛୁ ଯେ କନ୍ଭର୍ସନ୍ ବୋଲିକରି ଆମେ ଚିନ୍ତା କରିଦେଉଛୁ, କିନ୍ତୁ କନ୍ଭର୍ସନ୍କୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଇଚ୍ଛା ମାନେ ବୁଝେଇଛନ୍ତି। କିଛି ସମୟ ପୂର୍ବରୁ ଏ ଟପିକ୍ଟି ଇଂଲିଶ ଏପିସୋଡ୍ ପାଇଁ ଥିଲା, ଇଏ କରିବା ପାଇଁ ରେକର୍ଡିଂ ହେଇଥିଲା। କନ୍ଭର୍ସନ୍ ଇଜ୍ ଏ ଟର୍ଣ୍ଣିଂ ଅଫ୍ ଦ ବିଙ୍ଗ ଆୱେ ଫ୍ରମ୍ ଦ ଲୋୟର୍ ଥିଙ୍ଗସ୍ ଟୁୱାର୍ଡସ୍ ଦ ଡିଭାଇନ୍। କନ୍ଭର୍ସନ୍ କହିଲେ କ'ଣ, କନ୍ଭର୍ଟ ମାନେ କନ୍ଭର୍ଟରୁ କନ୍ଭର୍ସନ୍ କହିଲେ କ'ଣ, କନ୍ଭର୍ସନ୍ କହିଲେ ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ ବୁଝିବା, କନ୍ଭର୍ସନ୍ କହିଲେ ଏଇଆ ଜିନିଷ ବୁଝିବା, ଟର୍ଣ୍ଣିଂ ଅଫ୍ ଦ ବିଙ୍ଗ, ସତ୍ତାକୁ ରକୁ ଟାଣି ଆଣିବା, କେଉଁଥିରୁ ନା ଯେଉଁ ଛୋଟିଆ ଛୋଟିଆ ଜିନିଷ ଭିତରେ, ଯେଉଁ ଲୋୟର୍ ଭିତରେ ଭିତରେ ରହିଛି ତା ଦେହରୁ ଟାଣିକିରି ଡିଭାଇନ୍ଙ୍କ ପାଖରୁ ନେଇଯିବାଟା ହେଉଛି କନ୍ଭର୍ସନ୍, କିନ୍ତୁ ତାହା ଆସ୍ପିରେସନ୍ ନୁହେଁ। ଆସ୍ପିରେସନ୍ ଯେତେବେଳେ ଆଲୋଚନା ହୁଏ ସେତେବେଳେ ଦୁଇଟା ଶବ୍ଦ ଆଲୋଚନା ହୁଏ, ଗୋଟାଏ ଡିଜାୟାର୍, ଗୋଟାଏ କନ୍ଭର୍ସନ୍। ଡିଜାୟାର ଆମେ ଆସିବା, ଡିଜାୟାରକୁ ଆପଣ ଜାଣିଲେ ଚାରୋଟି ଜିନିଷକୁ ଛାଡ଼ିଲା ପରେ ଆପଣଙ୍କର ଯାହା ପାଇଁ ଆସ୍ପୃହା, ଯାହା ପାଇଁ ବାଞ୍ଛା କରୁଛନ୍ତି, କାମନା କରୁଛନ୍ତି, ସବୁଯାକ ହେଉଛି ଆସ୍ପୃହା, ସବୁଯାକ ହେଉଛି କାମନା। କେବଳ ଏଇ ଚାରିଟା ଜିନିଷ ହେଉଛି ଆପଣଙ୍କର ଆସ୍ପୃହା ଭିତରେ ଯାଉଛି। ତେଣୁ ବେଳେବେଳେ କ'ଣ କରନ୍ତୁ, ଆମେ କନ୍ଭର୍ସନ୍କୁ ମଧ୍ୟ ଭୁଲରେ ଆମେ ଧରି ନେଉ, ଇଏ ହେଉଛି ବୋଧହୁଏ ଆସ୍ପୃହା ବୋଲିକରି କହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କନ୍ଭର୍ସନ୍ ଆସ୍ପୃହା ଦୁଇଟା ଯାକ ଅଲଗା ଅଲଗା ଜିନିଷ। କନ୍ଭର୍ସନ୍ ହେଉଛି କ'ଣ ନା ଲୋୟର୍ ବିଙ୍ଗ ଟର୍ଣ୍ଣିଂ ଅଫ୍ ଦ ବିଙ୍ଗ ଆୱେ ଫ୍ରମ୍ ଦ ଲୋୟର୍ ଥିଙ୍ଗସ୍ ଟୁୱାର୍ଡସ୍ ଦ ଡିଭାଇନ୍, ଯେଉଁ ନିଚ ଭିତରେ ଛୋଟ ଭିତରେ ଯେଉଁ ତଳେ ପଡ଼ିକି ରହିଛି ତାକୁ ଭଗବାନ ଆଡ଼କୁ ଟାଣିକିରି ନେବା ହେଉଛି କନ୍ଭର୍ସନ୍। ତାପରେ ଆସ୍ପିରେସନ୍ ହେଉଛି କ'ଣ, କ୍ୟାନ୍ ଲିଡ୍ ହିୟର୍ ଆଫ୍ଟର୍ ଟୁ ଦ କନ୍ଭର୍ସନ୍। କନ୍ଭର୍ସନ୍ର ପରବର୍ତ୍ତୀ ଅବସ୍ଥା ହେଉଛି ଆସ୍ପିରେସନ୍, ଯେ କି ଲିଡ୍ କନ୍ଭର୍ସନ୍ ପରେ ନେଉଛି, ବଟ୍ ଆସ୍ପିରେସନ୍ ଇଜ୍ ନଟ୍ କନ୍ଭର୍ସନ୍। ଶ୍ରୀରନ୍ଦ କାଟାଗୋରିକାଲି କହୁଛନ୍ତି ଆସ୍ପିରେସନ୍ କନ୍ଭର୍ସନ୍ର ପରବର୍ତ୍ତୀ ଅବସ୍ଥା, ଦୁଇଟା ଯାକ ଏକା ଅବସ୍ଥା ନୁହେଁ। ତେଣୁ ତାପରେ ମା କହୁଛନ୍ତି ଥ୍ରୀ ଡିଫରେଣ୍ଟ ଥିଙ୍ଗସ୍ କନ୍ଭର୍ସନ୍ ଉପରେ ତିନିଟା କଥା କହିଛନ୍ତି, ଏଟା ହେଉଛି ମାଙ୍କର ଲେଖା, ସିଏ ଏଠି କୋଟ୍ କରାଯାଇଛି, ଇଏ କହୁଛନ୍ତି ପ୍ରଥମେ ହେଉଛି କନ୍ଭର୍ସନ୍, ସେକେଣ୍ଡଟା ହେଉଛି କ'ଣ ଟର୍ଣ୍ଣିଂ ଅଫ୍ ଦ ସୋଲ୍ ଡିସାଇସିଭ୍ଲି ଟୁୱାର୍ଡସ୍ ଦ ଡିଭାଇନ୍, ଥାର୍ଡ ହେଉଛି କ'ଣ ଦ ଇନର୍ ରିଅଲାଇଜେସନ୍, ତାପରେ ହେଉଛନ୍ତି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ଲୋୟର୍ ଅଫ୍ ଦ ନେଚର୍। ତେଣୁ ପ୍ରଥମରେ କହିଲେ କ'ଣ, କନ୍ଭର୍ସନ୍ ଯାହାକୁ ଆମେ ବୁଝୁଛନ୍ତି ଟର୍ଣ୍ଣିଂ ଅଫ୍ ସୋଲ୍ ଡିସାଇସିଭ୍ଲି ଟୁୱାର୍ଡସ୍ ଦ ଡିଭାଇନ୍, କନ୍ଭର୍ସନ୍ କହିଲେ ଆମେ ବୁଝିବା ସୋୟଲ୍ ଯିଏକି ତଳେ ଅଛି ତାକୁ ଡିଭାଇନ୍ଙ୍କ ପାଖକୁ ଟାଣିକିରି ନେବା, ଏ ହେଉଛି କନ୍ଭର୍ସନ୍। ସାର ତିନିଟା ଡିଫରେଣ୍ଟ ଥିଙ୍ଗସ୍ ଅଛି ଯେତେବେଳେ ମା ତାକୁ ବୁଝାଉଛନ୍ତି। ପ୍ରଥମେ ହେଉଛି କ'ଣ ଇନର୍ ରିଅଲାଇଜେସନ୍ ଅଫ୍ ଦ ଡିଭାଇନ୍, ଇନର୍ ରିଅଲାଇଜେସନ୍ ଆମେ ଯାଇକିରି ପହଞ୍ଚିଛୁ, ପାଠଚକ୍ରରେ ଆସି ପହଞ୍ଚିଛୁ, ପାଠଚକ୍ରରେ ବସିଛୁ, ନେସେସାରିଲି ଯେ ଆମର ଇନର୍ ରିଅଲାଇଜେସନ୍ ଆସିଛି ତାହା କେମିତି କହିହେବ ନାହିଁ, କାରଣ ଭଲ ଲାଗୁଛି ଗୋଟେ ଚାଲିଛୁ, ଆଉ କିଛି ସମୟ ପରେ ଯେତେବେଳେ ଭଲ ଲାଗିବା ବନ୍ଦ ହେଇଯିବ ଆମେ ଚାଲିବ, କିନ୍ତୁ ଇନର୍ ରିଅଲାଇଜେସନ୍ ଡିଫରେଣ୍ଟ ଜିନିଷ, ଇନର୍ ମାନେ ସର୍ଫେସ୍ ଉପରେ ରହୁନାହାନ୍ତି, ଭିତରକୁ ଯାଇଛନ୍ତି, ରିଅଲାଇଜେସନ୍ କରିଛନ୍ତି, ଆଉ ରିଅଲାଇଜେସନ୍ ଭିତରେ ମଧ୍ୟ ଆମେ ଅନେକ ଆଲୋଚନା କରିଛନ୍ତି ଆଗରୁ। ସେକେଣ୍ଡ କନ୍ଭର୍ସନ୍, ତାପରେ ହେଉଛି ଇନର୍ ରିଅଲାଇଜେସନ୍, ତାପରେ ହେଉଛି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍, ତେଣୁ ତାର ତୃତୀୟ ସ୍ତର ହେଉଛି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍। ତାପରେ କହିବେ ପ୍ରଥମ ଦୁଇଟା ଇଜି, କିନ୍ତୁ ଥାର୍ଡଟା ହେଉଛି ଡିଫରେଣ୍ଟ, କେମିତି କ'ଣ କହୁଛନ୍ତି, ଦ ଫାଷ୍ଟ ୟୁ କ୍ୟାନ୍ ହାପନ୍ ସ୍ୱିଫ୍ଟଲି ଆଣ୍ଡ ସଡନ୍ଲି, ପ୍ରଥମଟା ହେଉଛି କନ୍ଭର୍ସନ୍ ଟୁୱାର୍ଡସ୍ ଦ ଡିଭାଇନ୍, ସେକେଣ୍ଡଟା ହେଉଛି ଆମର ଇନର୍ ରିଅଲାଇଜେସନ୍, ଏ ଦୁଇଟା ଶୀଘ୍ର ଆସିଯାଏ, ଅଲ୍ ଆଟ୍ ଏ ସଡନ୍ ଆସିଯାଇପାରେ, ଗୋଟେ ଷ୍ଟ୍ରୋକ୍ରେ ମଧ୍ୟ ଆସିଯାଇପାରେ, କିନ୍ତୁ ଥାର୍ଡଟା ଯେଉଁଟା କହୁଛନ୍ତି, ଯେଉଁଟା କହୁଛି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍, ଆଉ ମାନେ ଗୋଟିଏ ଷ୍ଟ୍ରୋକ୍ରେ ହେବନି, ସମୟ ଲାଗିପାରେ, ଗୋଟିଏ ମୁହୂର୍ତ୍ତରେ ମଧ୍ୟ ହେବନି, ୱାନ୍ ମେ ବିକମ୍ ଆୱେର୍ ଅଫ୍ ଏ ରାପିଡ୍ ଚେଞ୍ଜ ଇନ୍ ଦିସ୍। ଜଣେ ଅନୁଭବ ଜଣଙ୍କର ଆପଣଙ୍କର ସାଧନା ଯଦି କରୁଥିବେ, ଆପଣଙ୍କ ଭିତରେ ଗୋଟେ ଅନୁଭୂତି ମଧ୍ୟ ଆସୁଥିବ, ଆପଣ ଅନୁଭବ କରିପାରୁଥିବେ ଯେ ଗୋଟେ ରାପିଡ୍ ଚେଞ୍ଜ ଆପଣଙ୍କ ଭିତରେ ଗୋଟେ ହଠାତ୍ ପରିବର୍ତ୍ତନ ଗୋଟେ କିଛି ଆସୁଛି, ମାନେ ଚେଞ୍ଜ ତ ଚେଞ୍ଜ ପୁରା ରାପିଡ୍, ପ୍ରବଳ ବେଗରେ ଚେଞ୍ଜ ହେଉଛି, କାରଣ ରାପିଡ୍ ଚେଞ୍ଜ କ'ଣ ଆମେ ଏଇ କଣ୍ଟିନ୍ୟୁଅସ୍ଲି ଆମେ ଯେଉଁ ପଢ଼ି ଚାଲିଛନ୍ତି, ଆମେ ଯେଉଁ ସିମ୍ବଲ୍ ଦେଖିଯାଉଛୁ ଟ୍ରେନ୍ରେ ଯିବା, ଫ୍ଲାଇଟ୍ରେ ଯିବା, ଏସବୁ ଯେଉଁ ଦେଖୁଛନ୍ତି, ଯେଉଁ ମାନେ ପ୍ରୋଗ୍ରେସ୍ କଥା ଆମେ ସବୁ ଦେଖୁଛନ୍ତି,
ତେଣୁ କ'ଣ କରୁଛନ୍ତି ଆଣ୍ଡ ରାପିଡ୍ ଚେଞ୍ଜ ଇନ୍ ଦିସ୍ ଅର୍ ଦ ଡିଟେଲ୍ ଅଫ୍ ଦ ଟ୍ରାନ୍ସଫର୍ମେସନ୍ ବଟ୍ ଇନ୍ ଦିସ୍ କ'ଣ ବଟ୍ ଇଭେନ୍ ଇନ୍ ଦିସ୍ ଇଜ୍ ଏ ରାପିଡ୍ ରେଜଲ୍ଟ ଅଫ୍ ଦ ଲଙ୍ଗ୍ ୱାର୍କିଂ ହଠାତ୍ ଆପଣଙ୍କୁ ଅନୁଭବ କରୁଥିବେ ଯେ ଆପଣଙ୍କର ଗୋଟେ ଏମିତି ରାପିଡ୍ ଚେଞ୍ଜ ଆସିଯାଉଛି, ଆପଣ ଗୋଟେ କିଛି ଅନୁଭବ କରିଦେଉଛନ୍ତି, ଆପଣଙ୍କ ଭିତରେ ପରିବର୍ତ୍ତନ ହେଉଛି ନାହିଁ, କିନ୍ତୁ ପ୍ରକୃତରେ ତାହା ଟ୍ରାନ୍ସଫର୍ମେସନ୍ ନୁହେଁ। ଟ୍ରାନ୍ସଫର୍ମେସନ୍ ଇଜ୍ ଏ ପରମାନେଣ୍ଟ ଚେଞ୍ଜ, ଇଟ୍ ଇଜ୍ ଏ ପରମାନେଣ୍ଟ ଷ୍ଟେଜ୍, ଆଉ ସେଠୁ ଇଏ ହେବ ନାହିଁ। ଯେମିତି ଗଛଟା ବଦଳିକରି ଏକଦମ ସମ୍ପୂର୍ଣ୍ଣ ଭାବରେ ହୀରା ହେଇଗଲା, ହୀରା ଆଉ ବଦଳିକରି ଗଛ ହେବ ନାହିଁ, ତେଣୁ ଇଟ୍ ଇଜ୍ ଏ ପରମାନେଣ୍ଟ ଷ୍ଟେଜ୍। ତେଣୁ ଯେଉଁ ଦୁଇ ତିନିଟା କଥା ମା ଏଠି କହିଲେ, ପ୍ରଥମଟା ହେଉଛି କ'ଣ କନ୍ଭର୍ସନ୍, ସେକେଣ୍ଡଟା ହେଉଛି ରିଅଲାଇଜେସନ୍ ଅଫ୍ ଦ ଡିଭାଇନ୍, ଥାର୍ଡଟା ହେଉଛି ଟ୍ରାନ୍ସଫର୍ମେସନ୍। ପ୍ରଥମ ଦୁଇଟା ଆସିଯାଇପାରେ, ଆସିବାରେ କିଛି ଅସୁବିଧା ନାହିଁ, ରିଅଲାଇଜେସନ୍ ଏଡୁସୁଡ଼ ଆସିଯିବ, ଶୀଘ୍ର ବି ଆସିଯାଏ, ଗୋଟେ ଷ୍ଟ୍ରୋକ୍ରେ ଆସିଯାଏ, ଇନ୍ ଏ ମୋମେଣ୍ଟ ମଧ୍ୟ ଆସିଯାଇପାରେ। କିନ୍ତୁ ଥାର୍ଡଟା ଯେଉଁଛି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍, ଇଟ୍ ଇଜ୍ ଏ ଭେରି ଡିଫିକଲ୍ଟ ୱାନ୍, ସମୟ ପ୍ରୋଗ୍ରେସିଭ ସମୟ ଲାଗିବ। ତାପରେ ମା ମାନେ ପ୍ରଭୁ ମଧ୍ୟ ବୁଝାଉଛନ୍ତି, ବେଳେବେଳେ ହେବ ଭାବନା ଆପଣଙ୍କ ଭିତରେ ଫିଲ୍ କରୁଥିବେ ଗୋଟେ ରାପିଡ୍ ଚେଞ୍ଜ ଆସିଯାଉଛି, ଯେମିତି ଆପଣଙ୍କୁ କହିବା କଥା ନୁହେଁ ଅବଶ୍ୟ କହୁଛୁ। କାଲି ଯେମିତି ଆପଣଙ୍କୁ ମାନଙ୍କୁ ଯେଉଁ କହୁଥିଲୁ ଯେ ଆପଣମାନେ ଚାହିଁଲେ ମଧ୍ୟ ଗୋଟେ ରାତି ଭିତରେ ଅନେକ ରିଅଲାଇଜେସନ୍ କିଛି ସିମ୍ବଲ ମଧ୍ୟ ଦେଖିପାରିବେ, ଭିଜନ୍ ମଧ୍ୟ କିଛି ଦେଖିପାରିବେ। ତେଣୁ ଆପଣ, ମୁଁ ଜାଣିନି ଆପଣଙ୍କର କ'ଣ ହେଇଥିବ, ମୁଁ ମଧ୍ୟ ମାନେ ଶୋଇକରି ବସିକି ଦେଖୁଛି, ମୁଁ ଲକ୍ଷ୍ୟ କରୁଛି ଯେ ମୁଁ ବସିକରି ଗୋଟେ ଅଲାଟେ ସଡନ୍ ମାନେ ଏଇ ଅଳ୍ପ କିଛି ଘଣ୍ଟାର ପୂର୍ବର ଏକ୍ସପିରିଏନ୍ସ ମାନେ ଦେଖୁଛି, ମୁଁ ବସିକରି ସାବିତ୍ରୀ ପଢ଼ୁଛି, ତାର ଭିତରେ ଅନୁଭୂତି ହେଉଛି ଯେ ସାବିତ୍ରୀ ମୁଁ ଖୁବ୍ ଜୋରେ ପଢ଼ି ଚାଲିଛି। ତାକୁ ମୁଁ ଭାବୁଛି ଆପଣମାନେ ସେ କ୍ଲାସ୍ରେ ବସିଛନ୍ତି, କ୍ଲାସ୍ ନେବା ପାଇଁ ବୁଝିବାକୁ ଚାହୁଁଛି, କିନ୍ତୁ ତା ଭିତରେ ମୁଁ ଚେଷ୍ଟା କରୁଛି ଯେ ଲାଇନ୍ ଗୁଡ଼ାକର ଅର୍ଥ କ'ଣ ହେଇଥିବ ମୁଁ ଟିକେ ବୁଝେଇବା ପାଇଁ, କିନ୍ତୁ ମୋ ଭିତରେ ଆଦୌ ଆସୁନି, ଲାଇନ୍ ଗୁଡ଼ାକୁ ଆସିବା ପାଇଁ ଆସୁନି। ମୁଁ ସେତେବେଳେ ମଝି ବସେ ମନେ ମନେ ଭାବୁଛି, ଆରେ ମୁଁ ତାକୁ ତ ପଢ଼ି ଚାଲିଛି, ଏମାନେ ତ କ୍ଲାସ୍ରେ ଥିବେ, ସେମାନେ ତ କିଛି କ'ଣ ବୁଝୁଥିବେ ନ ବୁଝୁଥିବେ, ନ ବୁଝିପାରୁଛନ୍ତି ବୋଲି ତ କ୍ଲାସ୍ରେ ବସୁଛନ୍ତି, ଟିକେ ଟିକେ ଆମେ ବି କେଉଁ ପାଠ ଜାଣିଛୁ ଯେ, ଆମ ଅଲଗା କଥା, କିନ୍ତୁ ଅନ୍ତତଃ ସେମାନେ ଟିକେ ବୁଝେଇ ଦିଅନ୍ତି। କିନ୍ତୁ ସେତିକିବେଳେ ମୋ ଭିତରୁ ଆସିକିରି ପହଞ୍ଚୁଛି, ନୋ ଡାଇଲ୍ୟୁସନ୍ ହେଇଯିବ, ଡାଇଲ୍ୟୁସନ୍ ମାନେ ମିଶାମିଶି ହେଇଯିବ, ଯେମିତି କନ୍ସେନ୍ଟ୍ରେଟେଡ୍ ଜିନିଷଟା ପାଣି ମିଶେଇଦେଲେ ଯେମିତି ସେଟା ଡାଇଲ୍ୟୁଟ୍ ହେଇଯାଏ ସେଇଭଳିଆ ହେଇଯିବ। ତେଣୁ ଏଇଭଳିଆ ଫିଲିଂ ଆସୁଛି ଯେ ୟୁ କିପ୍ ଅନ୍ ରିଡିଂ, ସେମାନେ ଠିକ୍ ବୁଝୁଛନ୍ତି, ଗୋଟେ ମାନେ ଭିତରୁ ଆସୁଛି ବା ସେମିତି ଗୋଟେ ମୋତେ ସମ୍ବଡ଼ି ଗୋଟେ କିଛି ଇଣ୍ଡିକେସନ୍, ଯେମିତି ହିଣ୍ଟସ୍ ଆସୁଛି ଯେ ସେମାନେ ଠିକ୍ ବୁଝୁଛନ୍ତି, ୟୁ କିପ୍ ରିଡିଂ, ପଢ଼ି ଚାଲ ଖାଲି। ତେଣୁ ସମଟାଇମ୍ସ ହାପନ୍, କିନ୍ତୁ ଏଟା ଇଟ୍ ଇଜ୍ ନଟ୍ ଏ ପ୍ରୋସେସ୍ ଅଫ୍ ଟ୍ରାନ୍ସଫର୍ମେସନ୍, ସଡନ୍ ଜିନିଷ କାଲି ରାତିରେ ବୁଝଉ ବୁଝଉ ଏସବୁ ଜିନିଷ ଆସିଯାଉଛି, ଆପଣମାନେ ମଧ୍ୟ ଅନୁଭବ କରିବେ, କିନ୍ତୁ ବଟ୍ ଦିସ୍ ଇଜ୍ ନଟ୍ ଟ୍ରାନ୍ସଫର୍ମେସନ୍, ଏଥିପାଇଁ ସମୟ ଲାଗିବ, ଟ୍ରାନ୍ସଫର୍ମେସନ୍ ଇଜ୍ ଏ ପରମାନେଣ୍ଟ ଷ୍ଟେଜ୍। ତାପରେ ପୁଣି କହୁଛନ୍ତି କନ୍ସିକ୍ରେସନ୍ ବୋଲିକିରି ଗୋଟେ ଶବ୍ଦ ଆସୁଛି, ଯେ ସମର୍ପଣ ଭାବ ଯେଉଁ କହୁଛନ୍ତି କନ୍ସିକ୍ରେସନ୍, ଏ ଶବ୍ଦ ସହିତ ଆପଣମାନେ ପରିଚିତ। କନ୍ସିକ୍ରେସନ୍ ଇଜ୍ ଏ ପ୍ରୋଗ୍ରେସ୍ ବାଇ ହୁଇଚ୍ ୱାନ୍ ଟ୍ରେନ୍ସ ଦ କନ୍ସିୟସ୍ନେସ୍ ଟୁ ଗିଭ୍ ଇଟ୍ସେଲ୍ଫ ଟୁ ଦ ଡିଭାଇନ୍। କ'ଣ ହେଉଛି ନା, ଚେତନାକୁ ଟ୍ରେନ୍ କରାଯାଉଛି, ଟ୍ରେନିଂ କରାଯାଉଛି, କ'ଣ କରିବା ପାଇଁ ନା, ତୁ ଭଗବାନଙ୍କୁ ସବୁକିଛି ଦେଇଦିଏ, ଭଗବାନଙ୍କର ହେଇଯା, ଏଇ ହେଉଛି କ'ଣ ନା କନ୍ସିକ୍ରେସନ୍, ନା ମୁଁ କହିଲ ନା କନ୍ସିକ୍ରେଟେଡ୍ ଟୁ ଦ ଡିଭାଇନ୍, ଏମିତି ଏ ଶବ୍ଦ ସହିତ ଆପଣ ପରିଚିତ। କନ୍ସିକ୍ରେସନ୍ ଇଜ୍ ଏ ପ୍ରୋଗ୍ରେସ୍ ପ୍ରୋସେସ୍ ପ୍ରୋସେସ୍ ବାଇ ହୁଇଚ୍ ୱାନ୍ ଟ୍ରେନ୍ସ ଦ କନ୍ସିୟସ୍ନେସ୍ ଟୁ ଗିଭ୍ ଇଟ୍ସେଲ୍ଫ ଟୁ ଦ ଡିଭାଇନ୍। ସେତେବେଳେ ଆପଣଙ୍କ ଚେତନାକୁ ଟ୍ରେନିଂ ଦିଆଯାଇଥିବ, ଚେତନାଟା ଟ୍ରେନିଂ ଦିଆଯାଇଥିବ, ଟ୍ରେନିଂ ଆଉ ଅନ୍ଟ୍ରେଣ୍ଡ ଭିତରେ ପାର୍ଥକ୍ୟ କ'ଣ, ଆପଣମାନେ ଜାଣିଛନ୍ତି ମାନେ ଇଏ ଜିନିଷ ଭାବୁଛି ଆପଣଙ୍କ ଭିତରେ କରସାର ଥିବେ ନିଶ୍ଚିତ, ସେ ତାଙ୍କୁ ପଚାରିଲେ ସେ ଭଲ ଭାବରେ ବୁଝିବେ। ମନେ କରନ୍ତୁ ଗୋଟେ ଜିନିଷ ଆପଣମାନେ ଯେଉଁ ଟିଚିଂ ଦିଆହେଇଛି ଆପଣମାନଙ୍କୁ ପଢ଼ାଉଥିବେ, ଆପଣଙ୍କୁ ବିଏଡ୍ ଟ୍ରେନିଂ ମଧ୍ୟ ଦିଆହେଇଛି, ଏମ୍ଏଡ୍ ଟ୍ରେନିଂ ଦିଆହେଇଛି, ସିଟି ଟ୍ରେନିଂ ଦିଆହେଇଛି, ତେଣୁ ଯେତେବେଳେ ଯାଉଛନ୍ତି ଗୋଟେ ଲୋକ ଯାଉଥିରେ ପହଞ୍ଚୁଛି, ସେତେବେଳେ ମାନେ ଇଏ ଯାଉଛି ତାର ଆପ୍ରେଣ୍ଟିସିପ୍ ଯିବେ କରିବାକୁ ଯାଉଛି, ତାକୁ ସବୁ ଜାଗା ଟ୍ରେନିଂ ଦିଆ ହେଇକରି ଛଡ଼ା ହେଉଛି, ତେଣୁ ଅନ୍ଟ୍ରେଣ୍ଡ ହେଇକରି ଗଲେ ସେ କିଛି କରିପାରିବ, ଅନ୍ଟ୍ରେଣ୍ଡ ହେଉଛି ର ସେ କିଛି କରିପାରିବ ନାହିଁ। ଏଥିରେ ହେଉଛି କ'ଣ ନା, କନ୍ସିକ୍ରେସନ୍ କରିବା ପାଇଁ ଗୋଟେ ଟ୍ରେନିଂ ଦିଆହେଇଛି, କାହିଁକି ଦିଆହେଉଛି ନା, ଆମେ ଜାଣିନୁ ଅନେକ ସମୟରେ କ'ଣ କହୁଛୁ ନା, ଭଗବାନଙ୍କୁ ଦେଇଛି ଆଉ, କନ୍ସିକ୍ରେଟେଡ୍ ଟୁ ଦ ଡିଭାଇନ୍, ଏତେ ସହଜ ଜିନିଷ ନୁହେଁ। ଆମେ ଯେମିତି ଏତେ ସହଜରେ ଯେଉଁ ଶବ୍ଦଟା କହିଦେଲୁ, ଏତେ ସହଜରେ ନୁହେଁ, ଏତେ ସହଜରେ ହେଇଥିଲେ ପୃଥିବୀଟା କେବେଠାରୁ ବଦଳି ଯାଇସାରନ୍ତାନି। ତେଣୁ ଏତେ କ'ଣ ହେଉଛି ଅବସ୍ଥା, କ'ଣ ପ୍ରୋବ୍ଲେମଟା କ'ଣ ହେଉଛି ନା, ଆମେ ଜାଣିନୁ, ଅନ୍ଟ୍ରେଣ୍ଡ, ଇଭେନ୍ ଇଫ୍ ଆପଣଙ୍କର ଇଚ୍ଛା ଅଛି, ପ୍ରଥମରେ ତ ହେଉଛି ଇଚ୍ଛା ନଥିଲେ ତ ଜମା ଆସିବେନି, ଦେବେ ନାହିଁ। ଏଥିରେ କ'ଣ ଅଛି, ଦେବାକୁ ଇଚ୍ଛା ଅଛି, ବଟ୍ ଦ ପ୍ରୋବ୍ଲେମ୍ ଇଜ୍ ଦାଟ୍ ୟୁ ଡୋଣ୍ଟ ନୋ ହାଉ ଟୁ ଗିଭ୍, କେମିତି କ'ଣ ଦେବାକୁ ପଡ଼ିବ, ନାହିଁ ଦେଇ ତ ଦେଇଛି ଆଉ, କିନ୍ତୁ ପ୍ରକୃତରେ ସେମିତି କହିଦେଲେ ଯଦି ଦେଇ ହେଉଥାନ୍ତା, ତାହେଲେ ଜୀବନଟା ଅନେକ ଠାରୁ ଦିନ ଠାରୁ ହୀରା ହେଇସାରନ୍ତାନି। ତେଣୁ ସେଥିପାଇଁ କ'ଣ କହୁଛି ନା, କନ୍ସିୟସ୍ନେସ୍କୁ ଟ୍ରେନ୍ କରାଯାଉଛି, ଟୁ ଗିଭ୍ ୟୋର୍ ସେଲ୍ଫ ଗିଭ୍ ୱାନ୍ ସେଲ୍ଫ ଟୁ ଦ ଡିଭାଇନ୍, ଦାଟ୍ ଇଜ୍ କନ୍ସିକ୍ରେସନ୍, ଟ୍ରେନିଂ ଦିଆଯାଉଛି। ତାପରେ କହୁଛନ୍ତି ବାଇ କନ୍ଭର୍ସନ୍ ଇଜ୍ ଏ, ବଟ୍ କନ୍ଭର୍ସନ୍ ଇଜ୍ ଏ ସ୍ପଣ୍ଟାନିୟସ୍ ମୁଭମେଣ୍ଟ ଅଫ୍ ଦ କନ୍ସିୟସ୍ନେସ୍, କନ୍ଭର୍ସନ୍ ଲୋୟର୍ ରୁ ହାୟର୍ କୁ ଡିଭାଇନ୍ କାର୍ଡକୁ ଯେଉଁ, ଏଇଟି ଯେ ସ୍ପଣ୍ଟାନିୟସ୍ ପ୍ରୋସେସ୍, ସ୍ୱତଃସ୍ଫୂର୍ତ୍ତ ଭାବରେ କନ୍ଭର୍ସନ୍ଟା ହେଇଯାଏ, ଏ ଟର୍ଣ୍ଣିଂ ଅଫ୍ ଇଟ୍ ଆୱେ ଫ୍ରମ୍ ଦ ଏକ୍ସଟର୍ନାଲ୍ ଥିଙ୍ଗସ୍ ଟୁୱାର୍ଡସ୍ ଦ ଡିଭାଇନ୍।
ବାହାରେ ଚେତନା ଗୁଡାକ ଏଣେ ତେଣେ ଖେଳେଇ କହିକି ବୁଲୁଥିବ, ତାକୁ ଟାଣି ଆଣିକି ଭଗବାନଙ୍କ ଆଡକୁ ସମ୍ମିଳିତ କରି ପଠେଇ ଦେବା ପାଇଁ ହେଇଯିବ। ଏଟା ହେଇଯିବ ମାନେ ଆପଣ ଯଦି କହିବେ କାହିଁକି, ତାହେଲେ ଯଦି ହେଇଯିବ ତାହେଲେ ଆମର ସଂଖ୍ୟା କାହିଁକି 100 ବଢୁନାହିଁ। ଦେଟ୍ ଇଜ୍ ଏ ଡିଫରେଣ୍ଟ ଇସ୍ୟୁ, ଡିଫରେଣ୍ଟ ମାନେ ପ୍ରୋବ୍ଲେମ୍ କହିବା। ତାହେଲେ ଆମ ଜିଲ୍ଲାରେ ତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସମସ୍ତଙ୍କର କାହିଁକି ହଉନି, ସ୍ପଣ୍ଟାନିୟସଲି ହଉଥାନ୍ତା। ପ୍ରୋଭାଇଡେଡ୍ ଦେ ହାଭ୍ ଦ ଚେତନା, ଦେଟ୍ କନସିୟସନେସ୍ ସୁଡ୍ ବି ଦେୟାର। ସେତିକି ସେ ଜିନିଷ ନାହିଁ, ସେମାନେ ଜାଣନ୍ତିନି। ଇଟ୍ କମ୍ସ ଆଜ୍ ୱେଲ୍ ଆଜ୍ ଦ ରେଜଲ୍ଟ ଅଫ୍ ଏ ଟଚ୍ ଫ୍ରମ୍ ୱିଦିନ୍ ଆଣ୍ଡ ଅବଭ୍। କେତେବେଳେ କନଭର୍ସନ୍ ହେଇଯାଏ ନା, ହଠାତ୍ ଦେଖିବେ ଆପଣଙ୍କୁ ଗୋଟେ ସ୍ପର୍ଶ ହେଇଗଲା, କନସିୟସନେସ୍ ଅଛି, ଗୋଟେ ଟଚ୍ ଫ୍ରମ୍ ୱିଦିନ୍ ଆଣ୍ଡ ଅବଭ୍। ଯଦି ଗୋଟେ ଗଡ୍ ଟଚ୍ ବୋଲିକରି ଆପଣ ସାବିତ୍ରୀ ମଧ୍ୟ ଶୁଣିଥିବେ, ଅଲ୍ କ୍ୟାନ୍ ବି ଡନ୍ ଇଫ୍ ଦ ଗଡ୍ ଟଚ୍ ଇଜ୍ ଦେୟାର, ଏ ଶବ୍ଦ ମଧ୍ୟ ଆପଣ ଶୁଣିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା, ଏଇଗୁଡ଼ାକ ଭିତରୁ ବା ଉପରୁ ଯଦି ଗୋଟେ ଟଚ୍ ଆସିବ ତାହେଲେ କନଭର୍ସନ୍ଟା ପସିବୁଲ୍, ସାଙ୍ଗେ ସାଙ୍ଗେ ଦେଇଦେବେ। ସେଲ୍ଫ କନସିଗ୍ରେସନ, କନସିଗ୍ରେସନ ପରେ କନଭର୍ସନ୍, ତାପରେ କହୁଛନ୍ତି ସେଲ୍ଫ କନସିଗ୍ରେସନ୍, ଯୋଉ ଶବ୍ଦ ସହିତ ଆପଣ ଯାଉଛନ୍ତି। ମେ ହେଲ୍ପ ୱାନ୍ ଟୁ ଓପନ୍ ଟୁ ଦ ଟଚ୍ ଆଣ୍ଡ ଦ ଟଚ୍ ମେ କମ୍ ଟୁ ଇଟ୍ ସେଲ୍ଫ। ଯଦି ସେଲ୍ଫ କନସିଗ୍ରେସନ, ନିଜକୁ ନିଜ ଆତ୍ମ ଉତ୍ସର୍ଗ ଯାହାକୁ କହୁଛନ୍ତି, ଯଦି ହେଇଥିବ, ମେ ହେଲ୍ପ ୟୁ ଓପନ୍ ଦ ଟଚ୍, ଓପନ୍ ଟୁ ଦ ଟଚ୍, ନିଜକୁ ଖୋଲି ଧରିବ। ଆରେ ଖୋଲି ଧରିଲେ ତ ସେ ଆସି ପହଞ୍ଚିବେ। କରୁଣା ତ ସବୁବେଳେ ବୃଷ୍ଟି ହେଉଛି, ସମସ୍ତଙ୍କ ପାଇଁ ବୃଷ୍ଟି ହେଉଛି। ସୂର୍ଯ୍ୟ କିରଣ କ'ଣ କହୁଛି ନା, ମୁଁ ଏ ପାପି ପାଖରୁ ଦୂରେଇକି ରହିବି, ପୁଣ୍ୟବାନ ପାଖରୁ ରହିବି। ବର୍ଷା ଯେତେବେଳେ ହେଉଛି, ସିଏ କ'ଣ ବାଛୁଛି ଯେ ମାନେ ଇଏ ମୋତେ ଗାଳି ଦେଇଥିଲା ମୁଁ ତା ଘରକୁ ଯିବି ନାହିଁ, ଇଏ ମୋତେ ଡାକୁଛି ବୋଲିକି ମୁଁ ତା ଘରକୁ ଯିବି। ସେଠୁ ଯେତେ ଜିନିଷ ହେଉଛି କ'ଣ, ଯଦି ଓପନିଂ ଥିବ, ଯଦି ଓପନିଂ ଥିବ, ଭାରି ସୁନ୍ଦର ଲାଇନ୍ କହୁଛନ୍ତି, ସେଲ୍ଫ କନସିଗ୍ରେସନ୍ ମେ ହେଲ୍ପ ୱାନ୍ ଟୁ ଓପନ୍ ଟୁ ଦ ଟଚ୍ ଅଫ୍ ଦ ଟଚ୍, ଯୋଉ ଆସିବ ସ୍ପର୍ଶ କରିବ, ତାପରେ ଯୋଉ କନଭର୍ସନ୍ ହେବ। ଯଦି ସେଲ୍ଫ କନସିଗ୍ରେସନ୍ ଥିବ ତାହେଲେ ଆପଣଙ୍କ ପାଇଁ ଭାୟାବୁଲ୍, ହେଲ୍ପଫୁଲ୍ ହେବ। ସେ କ'ଣ କରିବ, ନିଜକୁ ଖୋଲି ଧରିବା ପାଇଁ ସାହାଯ୍ୟ କରିବ। ଆଣ୍ଡ ଦ ଟଚ୍ ମେ କମ୍ ଅଫ୍ ୟୋର୍ ସେଲ୍ଫ, ଏଇ ଯୋଉ ଟଚ୍ଟା ଆପେ ଆପେ ଆସିକରି ପହଞ୍ଚେ। ବଟ୍ କନଭର୍ସନ୍ ମେ ଅଲସୋ କମ୍ ଆଜ୍ ଦ କଲମିନେସନ୍ ଅଫ୍ ଦ ଲଙ୍ଗ୍ ପ୍ରୋସେସ୍ ଅଫ୍ ଆସ୍ପିରେସନ୍ ଆଣ୍ଡ ତପସ୍ୟା। କଲମିନେସନ୍ ହେଉଛି କ'ଣ, ଯଦି କହୁଛନ୍ତି କନଭର୍ସନ୍ଟା ଆସିବ କେମିତି ନା, ଲଙ୍ଗ୍ ପ୍ରୋସେସ୍। ଯଦି ନିଜର ଓପନିଂ ନଥିବ, ଭଗବାନଙ୍କ କୃପା ନଥିବ, ଇଟ୍ ଇଜ୍ ଟାଇମ୍ ଟେକିଂ, କେତେ ବର୍ଷ ଲୋକ ଠିକ୍ ହେବ ନାହିଁ। ଲଙ୍ଗ୍ ପ୍ରୋସେସ୍ ଅଫ୍ ଆସ୍ପିରେସନ୍ ଆଣ୍ଡ ତପସ୍ୟା, ତପସ୍ୟା କରିବେ, ଆସୁଆ କରିବେ, ଲଙ୍ଗ୍ ପ୍ରୋସେସ୍ ଅନେକ ଦିନ ନେବ। ନୋ ଫିକ୍ସଡ୍ ରୁଲ୍ ଇନ୍ ଦିସ୍ ଥିଙ୍ଗସ୍, କିଛି ନିର୍ଦ୍ଦିଷ୍ଟ ରୁଲ୍ ମଧ୍ୟ ନାହିଁ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛନ୍ତି କ'ଣ ନା, ମାଙ୍କ ପାଖରେ ସମର୍ପିତ ହେଇଯିବା, ସିଏ ଆପଣଙ୍କ ପାଇଁ ସାଧନା କରିବେ, ଆଉ ନିଜେ ସାଧନା କରିବା। ବାପା ନେଇକିରି ଯିବେ, ବୁଲି ବୁଲିକିରି ଇଏ କରିଦେଇକିରି ପଳେଇ ଆସିବେ, ରେଭେନ୍ସା କଲେଜରେ ଆଡମିସନ୍ ନେବା ପାଇଁ ଯାଇଛନ୍ତି। ସିଏ କାଗଜପତ୍ର ନେଇକି ଯିବ, ଥରି ଥରି ଯାଉଥିବ, କୋଉ ବସ୍ରେ ଯିବ, କୋଉଠି ଓହ୍ଲେଇବ, କେମିତି କ'ଣ ଯିବ ଜାଣିନି, କିନ୍ତୁ ବାପା ନେଇକି ଗଲେ ଗୋଟେ ସିଗ୍ନେଚର, ଏକାଥରେ ଯାଇକି ପହଞ୍ଚିଲେ ଗୋଟେ ସିଗ୍ନେଚର କଟେଇକି ପଳେଇ ଯାଇଛି, ହୁଇଚ୍ ଇଜ୍ ସେଫ୍। ଯଦି ନ ଯାଉଥାନ୍ତେ ବାପା, ଯଦି ମନେକର ଦିଲ୍ଲୀରେ ଚାକିରି କରୁଥାନ୍ତେ, ତାହେଲେ ଇଜ୍ ଏ ଡିଫରେଣ୍ଟ ଇସ୍ୟୁ। କିନ୍ତୁ ଯେତେବେଳେ ସୁବିଧା ଅଛି, ସେତେବେଳେ ଆଉ ତପସ୍ୟା ମୁଣ୍ଡ ଖଟେଇବାକୁ ପଡ଼ିବ ନାହିଁ। ବାପା ଯିବେ, କରିଦେଇକି ପଳେଇ ଆସିବେ, ବହିଟା ମିଳୁଛି ସ୍କୁଲକୁ, ବାପା ଯାଇକି ନେଇ ଚାଲି ଆସିବେ। ତେଣୁ ଏସବୁ ଜିନିଷ ଯେତେବେଳେ ଅଛି, ସେତେବେଳେ ମୁଣ୍ଡଟା ଖର୍ଚିବା ପାଇଁ ଆବଶ୍ୟକ କିଛି ଦରକାର ପଡ଼ୁନି, ନୋ ଫିକ୍ସଡ୍ ରୁଲ୍ ସେଥିପାଇଁ କହୁଛନ୍ତି। ତାପରେ କହୁଛନ୍ତି ଇଫ୍ ଦ ସାଇକିକ୍ ବିଙ୍ଗ୍ କମ୍ସ ଟୁ ଦ ଫ୍ରଣ୍ଟ ବା ପ୍ରୋବ୍ଲେମ୍ ସଲ୍ଭ, ଗୋଟାଏ ମେଜର୍ ଜିନିଷ ହେଉଛି କ'ଣ, ଚୈତସତାଟା ବାହାରକୁ ଆସିବା ଦରକାର, ଯେଉଁଥିପାଇଁ କି ଆମେ ଅନ୍ତତଃ ଆଜି ବୋଧହୁଏ ମୋତେ ଲାଗୁଛି ଆମେ ଯାହା ପଢି ସାରିଲୁଣି, ମାନେ 76 ଏପିସୋଡ୍, କେମିତି କ'ଣ ସେ ତାର ସାଧନାର ପଥ ହେଉଛି କ'ଣ, ଇଟ୍ ଇଜ୍ ଦ 76 ଏପିସୋଡ୍ରେ ଆମେ ପହଞ୍ଚୁଛୁ। ଏ ତ ଚାଲିଛି, ମାନେ ଏଠି ଯେ କଣ୍ଟିନ୍ୟୁସ୍ ପ୍ରୋସେସ୍, ସିଏ ତ ଚାଲିଛି, ଆମେ ପ୍ରସ୍ତାବ ଧୀରେ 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 ତା ପ୍ରବେଶକୁ ଆସୁଛୁ। କିନ୍ତୁ ମୁଖ୍ୟ ଜିନିଷ ସେଇ ଗୋଟାଏ ଜିନିଷ ଆପଣ ଦେବେ, ସେ ଏତେ ଗୁଡ଼ା ଜିନିଷ 76 ତମ ଅଧ୍ୟାୟ ଘଣ୍ଟାଏ ଘଣ୍ଟାଏ ବସିଛନ୍ତି, କେତେ ମାସ ଧରିକି ଆପଣମାନେ ବସିଛନ୍ତି ଗୋଟିଏ ଜିନିଷ, ତା ପୂର୍ବରୁ କ'ଣ ପଢ଼ୁଥିଲେ ଅଲଗା କଥା, କ'ଣ କରିବ ନା ସେଇ ଚୈତସତ୍ତା କେମିତି କ'ଣ ବାହାରକୁ ଆସିବ। ଏଠି ମଧ୍ୟ ଷ୍ଟେଟ୍ ଲେଖୁଛନ୍ତି, ଏତେ ବୁଲେଇ ବୁଲେଇ କନଭର୍ସନ୍, କନସିକ୍ରେସନ୍, ଟ୍ରାନ୍ସଫର୍ମେସନ୍, ରିଅଲାଇଜେସନ୍, ତାପରେ ଏମିତି ସେଲ୍ଫ କନସିକ୍ରେସନ୍, ଏମିତି ଆସ୍ପିରେସନ୍, ଇତ୍ୟାଦି ଶବ୍ଦ କହିସାରିଲା ପରେ ଗୋଟିଏ ଜିନିଷ ଯାହାକୁ ଏଇ ଜିନିଷଟା ସିଧା କହିଦେଇଥିଲେ ହେଇଥାନ୍ତା, ଇଫ୍ ଦ ସାଇକିକ୍ ବିଙ୍ଗ୍ କମ୍ସ ଟୁ ଦ ଫ୍ରଣ୍ଟ, ଚୈତସତ୍ତା ଯଦି ବାହାରକୁ ପଳେଇ ଆସିବ, ଦେନ୍ କନଭର୍ସନ୍ ବିକମ୍ସ ଇଜି। ଏ ଯୋଉ ଲୋୟର ନେଚରଟା ହାୟର ନେଚରକୁ ଯିବ, ଡିଭାଇନ୍ ଗାର୍ଡକୁ ଯିବ, ଇଟ୍ ବିକମ୍ସ ଇଜି, କାରଣ ସିଏ କରିବ, ଏଥିରେ ଆମର କିଛି ଭୂମିକା ନାହିଁ। ବିକମ୍ସ ଇଜି ଅର୍ ମେ କମ୍ ଇନ୍ଷ୍ଟାଣ୍ଟିନିୟସ୍ଲି, ଆସ୍ତେ ଆପେ ଆପେ ଦେଖିବେ ଇନ୍ଷ୍ଟାଣ୍ଟଲି କେମିତି କ'ଣ ସ୍ୱତଃପ୍ରବୃତ ଭାବରେ ଥାର୍ଡ ଡିଗ୍ରୀ ହେଇଯାଉଥିବ। ଆଣ୍ଡ କନଭର୍ସନ୍ ମେ ବ୍ରିଙ୍ଗ୍ ଦ ସାଇକିକ୍ ବିଙ୍ଗ୍ ଟୁ ଦ ଫ୍ରଣ୍ଟ, ଏହାଦ୍ୱାରା କ'ଣ ହେବ, ଅର୍ ଦ କନଭର୍ସନ୍ ମଧ୍ୟ ସାଇକିକ୍ ବିଙ୍ଗ୍ ଆସିଲେ ତାକୁ ନେଇଯିବ, କିମ୍ବା ଯଦି କନଭର୍ସନ୍ ହେବ ତାହେଲେ ସାଇକିକ୍ ବିଙ୍ଗ୍ ମଧ୍ୟ ଫ୍ରଣ୍ଟକୁ ଆସିଯିବ। ହିୟର୍ ଏଗେନ୍ ଦେର୍ ଇଜ୍ ନୋ ରୁଲ୍, ଏଥିପାଇଁ ମଧ୍ୟ କୋଉଟା ଆଗେ କୋଉଟା ପଛ, କିଏ କାହାକୁ ଆଣିବ, ଘୃତଧର ପାତ୍ରମ୍ ନା ପାତ୍ରଧର ଘୃତମ୍, ଦେର୍ ଇଜ୍ ନୋ ରୁଲ୍। ତାପରେ ପୁଣି ତା ଆଗକୁ ଟିକେ ଆଗକୁ ଯାଉଛନ୍ତି, ଇଟ୍ ମେ ବି ଇଦର୍ ୱେ, ଦୁଇ ଯାକ ରାସ୍ତାରେ ଦେର୍ ଇଜ୍ ଏ ଟଚ୍ ଆଣ୍ଡ ଦ ରିଅଲାଇଜେସନ୍ ଅଲସୋ।
ତେଣୁ ଦୁଇଟା ଯାକର ଗୋଟିଏ ଜିନିଷ କଥା ଗୋଟେ ଟଚ୍ ଥିବ ଆଉ ଗୋଟେ ରିଅଲାଇଜେସନ୍ ଥିବ ଆଣ୍ଡ ସାଇକିକ୍ ଟେକ୍ସ ଦ ପ୍ରପର୍ ପ୍ଲେସ୍ ପ୍ରପର୍ ପ୍ଲେସ୍ ମାନେ ଲୁଚିକିରି ଆଉ ଘର ଭିତରେ ରହିବ ନାହିଁ ଇଟ୍ ହାଜ୍ ଟୁ କମ୍ ଟୁ ଦ ଫୋର୍ ଫ୍ରଣ୍ଟ ଇନ୍ ଦ ରେଜଲ୍ଟ ଅଫ୍ ଦ ସାଇକି ଇନ୍ ଦ ରେଜଲ୍ଟ ଆଜ୍ ଦ ରେଜଲ୍ଟ ଅର୍ ଦ ସାଇକିକ୍ ଟୁ କମ୍ ଟୁ ଦ ଫ୍ରଣ୍ଟ ଆଣ୍ଡ ପ୍ରିପେୟାର୍ ଦ ନେଚର୍ ଫର୍ ଦ ରିଅଲାଇଜେସନ୍ ରିଅଲାଇଜେସନ୍ ହେବ ସାଇକିକ୍ ଫ୍ରଣ୍ଟ ଆସିବ ନହେଲେ ସାଇକିକ୍ଟା ଆସିକରି ରିଅଲାଇଜେସନ୍ ତିଆରି କରିବ ତେଣୁ କିଛି ଫିକ୍ସ ରୁଲ୍ ନାହିଁ ଯେ ଏଟା ହେଲେ ସେଟା ହେବ ସେଟା ହେଲେ ଏଟା ହେବ ତେଣୁ ଏହାକୁ ବସିକିରି ବସିକିରି କ'ଣ କରିବି ନା ବହି ଧରିକିରି ବସିକିରି ଗାଉଥିବି ଏସବୁ ଜିନିଷ ବହି ଧରିକିରି ପଢୁ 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 ଦୁନିଆ ଯାଇକରି କ'ଣ ହେଉନି ଯାଇକରି ପୃଥିବୀ ଯାଇକରି କୁଆଡ଼େ ପହଞ୍ଚିବନି ଆପଣ ବସିକି ବହି କଥା ଧରିକି ପଢୁଥିବେ ନୋ ଫିକ୍ସ ରୁଲ୍ ତାପରେ ପୁଣି ଆଉ ଟିକେ ଆଗକୁ ଯାଇ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ସମଥିଙ୍ଗ ପ୍ରୋଗ୍ରେସିଭ ଏତେ ଜିନିଷ କହିସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରେସିଭ ପ୍ରୋଗ୍ରେସିଭ ମାନେ ଗୋଟାଏ ଦିନର ମ୍ୟାଟର ନୁହେଁ ଧୀରେ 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 ହେବ ପ୍ରୋଗ୍ରେସରୁ ପ୍ରୋଗ୍ରେସିଭ ପ୍ରୋଗ୍ରେସିଭ ଧୀରେ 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 ଯାଉଥିବ ଏଥିପାଇଁ ସମୟ ଲାଗୁଥିବ ଗୋଟାଏ ଦିନରେ ଦୁଇ ଦିନରେ 15 ଦିନରେ ଯଦି ଗଛଟା ପୋତି ହେଇକରି କୋଇଲା ବା ହୀରା ଯଦି ହେଇଯାଇଥାନ୍ତା ତାହେଲେ ପୃଥିବୀର ଅବସ୍ଥା ଅନେକ କିଛି ବଦଳି ସାରନ୍ତାନି ଲୋକ ଆଉ ହୀରା କିଣିବା ପାଇଁ ଅପେକ୍ଷା କରିନଥାନ୍ତେ କୋହିନୂର ହୀରା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା ତେଣୁ କ'ଣ କହୁଛନ୍ତି ଇଟ୍ ନଟ୍ ସମଥିଂ ପ୍ରୋଗ୍ରେସିଭ ବଟ୍ ସଟନ୍ଲି ଦେୟାର ମଷ୍ଟ ବି ଏ ରିଅଲାଇଜେସନ୍ ବିଫୋର୍ ଦ ଏମ୍ ଅଫ୍ ଟ୍ରାନ୍ସଫର୍ମେସନ୍ ଇଜ୍ ପସିବୁଲ୍ କିନ୍ତୁ ରିଅଲାଇଜେସନ୍ଟା ତା ପୂର୍ବରୁ ନିଶ୍ଚିତ ଭାବରେ ଆସିବା କଥା ରିଅଲାଇଜେସନ୍ ନଥିଲେ ଟ୍ରାନ୍ସଫର୍ମେସନ୍ କଥା ଚିନ୍ତା କାହିଁ କରିବା ଯାହା ହଉ ଆମେ ବର୍ତ୍ତମାନ ତ ଆଉ ଟିକେ ଆଗକୁ ଯିବା ପୂର୍ବରୁ ବଡ଼ ସୁନ୍ଦର ଭାବରେ ଆମେ ବସୁଛନ୍ତି ଟପିକ୍ଟା ଭଲ ଟପିକ୍ ବହୁତ ବଢ଼ିଆ ଟପିକ୍ ମୋର ବି ହଠାତ୍ ମନେ ପଡ଼ିଲା ଯେତେବେଳେ ଆମେ ପଢ଼ୁଥିଲେ ଆମେ ଆସିଥିଲେ ଆକ୍ଚୁଆଲି ଗୋଟେ ଇଂରାଜୀ ଏପିସୋଡ୍ଟା ଏଇ ସନ୍ଧ୍ୟାବେଳେ ଅଲମୋଷ୍ଟ ଯେତେବେଳେ ହଉଥିଲା ମୁଁ ସେତେବେଳେ ଭାବିଲି ଯେ ଏଇଟା ଆପଣମାନେ ଶୁଣିବା ଉଚିତ ଏନିୱେ ଆମେ ଗୋଟେ ଭାରି ବଢ଼ିଆ ସୁନ୍ଦର କଥାଟି ଆଲୋଚନା କରିବା ତାପରେ ଆମେ ଆଗକୁ ଯିବା ସେଇ ଫିଲୋସଫିକାଲ ଟପିକ୍ ଆଡ଼କୁ ଗୋଟେ କାହାଣୀ ଆଡ଼କୁ ଯିବା ଗୋଟେ ମନ୍ଦିର ଥାଏ ମନ୍ଦିର ପାଖରେ ଗୋଟେ ଅନ୍ଧ ଭିକାରୀଟିଏ ବସିଥାଏ ବସିଥାଏ ବସିକିରି କ'ଣ କରୁଥିବ ଦେଖାଯାଉନି ଶିଶୁର କ'ଣ କରୁଛି ଗୋଟେ ପାତ୍ରଟେ ପାଖରେ ରଖିଦେଇଛି ରଖିଦେଇକି ତାର ବସିଛି କିଛି ମାଗୁନି ତାର ଅନ୍ଧ ତାର ବସିଛି ଚୁପଚାପ ପାତ୍ର ପାଖରେ କିଛି ପଇସା ପତ୍ର ମଧ୍ୟ ପଡ଼ିଛି ସେ ଯୋଉ ପାତ୍ର ଭିତରେ କିଛି ଟଙ୍କା ପଇସା ବି କ'ଣ ରହିଛି ଆଉ ଉପରେ ଲେଖା ଅଛି ସେ କଡ଼ରେ ସିଏ ଯୋଉଠି ବସି ତା ପଛପଟେ ଗୋଟେ ଲେଖାଟେ ଅଛି ମୁଁ ଜଣେ ଅନ୍ଧ ପ୍ଲିଜ ମୋତେ କିଛି ଦୟାକରି ଦାନ କରନ୍ତୁ ଏଇ କଥା ଶୁଣିସାରିଲା ପରେ ଯିଏ ଯାହା ଦାନ କରୁଥିବ କିଛି କିଛି ପଇସା ନେଲେ ଆସିବା କେମିତି ଲୋକମାନେ ନର୍ମାଲି ଦାନ କରନ୍ତୁ କିନ୍ତୁ ଯାହା ହଉ ସେଠୁ ସମସ୍ତେ ଯାଆନ୍ତି ସେ ଆସିଲେ ଗୋଟେ ପର୍ଟିକୁଲାର ଗୋଟେ ଲୋକ ଥିଲା ସେ ସେଠୁ କ'ଣ କଲା ଯାଉଥିଲେ ଠିଆ ହେଇଗଲା ଠିଆ ହେଇକି ସେ ଲେଖାଟା କ'ଣ ଅଛି ବୋଲି ପଢୁଥିଲା କାରଣ ସାଧାରଣ ଲୋକଙ୍କୁ ପଢିବା ପାଇଁ ସମୟ ନାହିଁ କାରଣ ମୁଁ ଦେବି ତ ଇଏ 8 ଟଙ୍କା ପଢୁନି ଅଫକୋର୍ସ ଟଙ୍କାଏ 2 ଟଙ୍କା ଦେବି ମୁଁ କାହିଁକି ବସିକି ତାର ପଢିକିରି ତାର ଜୀବନର କାହାଣୀ ବସିକିରି ମୁଁ ବସିକି ତର୍ଜମା କରିବି ଗୋଟେ ଲୋକ ଯାଉଥିଲା ତାକୁ ବସିକିରି ପଢିଲା ପଢିସାରିଲା ପରେ ତା ଉପରେ କିଛି କଏନ୍ ମଧ୍ୟ ପକେଇଦେଲା ପକେଇ ଦେଇ ସାରିକିରି କ'ଣ କଲା ଗଲା ସେ ଯୋଉ ଲେଖାଟା ଥିଲା ତାକୁ ଚିରିକିରି ଫୋପାଡ଼ି ଦେଲା ତା ଆଉ ଗୋଟେ ନୂଆ ଲେଖା ଲେଖିଦେଲା ଲେଖା ଦେଇକିରି ଚାଲିଗଲା ଦେଖିଦେଲା ଲେଖା ଦେଇକି ତାକୁ ମାରିଦେଲା ମାରି ଦେଇକି ତା ଚାଲିଗଲା କିଛି ସମୟ ଇଏ ଲୋକଟି ଯିଏ ତାର ସିନା ଆଖିଟା କାମ କରୁନି କିନ୍ତୁ ଅନ୍ୟ ଏମିତି ଗୋଟେ ସେନ୍ସ ଅର୍ଗାନ ଗୁଡ଼ାକ ଗୋଟେ ଅର୍ଗାନ କାମ ନ କଲେ ଅନ୍ୟ ଗୁଡ଼ାକ ଆଖି ସେନ୍ସିଟିଭ ହେଇଯାଆନ୍ତି ତେଣୁ ସିଏ ତାର ଇଏ କଲା ଲକ୍ଷ୍ୟ କଲା ଯେ ପ୍ରକୃତରେ ମାନେ କ'ଣ ହେଇଛି କେହି ଜଣେ ଆସି କ'ଣ ଗୋଟେ କରିକିରି ଠିକ ଗଲା ତାପରେ କିଛି ସମୟ ପରେ ସେ ଲୋକଟା ଚାଲିଗଲା ପରେ ସେ ଯୋଉ ଭଦ୍ରବ୍ୟକ୍ତି ଯିଏ ପଢିକି ଲେଖିକି ଚାଲିଗଲା ଚାଲିଗଲା ପରେ ସେଠୁ ଦେଖିଲା ଅନେକ ଲୋକ ଏହାପରେ ଆସିଲେ ଅନେକ ଲୋକ ଆସିକିରି ପହଞ୍ଚିଲେ ସେ ଲେଖା ଯୋଉଟା ଥିଲା ତାକୁ ଲେଖାଟାକୁ ପଢିଲେ କିଛି ନା କିଛି ପକେଇଲେ ପକେଇ ଦେଇକିରି ଗଲେ ସେଠୁ ଦେଖୁଛନ୍ତି ଇଏ ଯୋଉ ଅନ୍ଧାଟି ବସିକି ଦେଖୁଛି ଯେ ମୁଁ ଯୋଉଠି ମାନେ ଇଏ ଲୋକ ଆସିବା ଭଦ୍ରବ୍ୟକ୍ତି ଲେଖିଛି ଲେଖି ଯାଇ ଗଲା ତାର ଆସିବା ପୂର୍ବରୁ ବିଶେଷ କେହି ଠିଆ ହେଉନଥିଲା ପକେଇନଥିଲା ଯିଏ ଅସରା 8 ଟଙ୍କା ଯିଏ ଯାହା ପକେଇଲା ଚାଲିଗଲା କିନ୍ତୁ ଏ ଲେଖାଟି କ'ଣ ଗୋଟେ କରିଦେଇକିରି ଗଲା ପରେ ଅନ୍ଧ ଭିକାରୀଟି ଭାବୁଛି ଅନେକ ଲୋକ ଆସି ପହଞ୍ଚିଛନ୍ତି ସେଠି ପଢୁଛନ୍ତି ଠିଆ ହେଉଛନ୍ତି ପଢାପଢି କରିକିରି ଯାଉଛନ୍ତି ଇଏ କିଛି ବୁଝିପାରୁନି କାରଣ ନିଜେ ତ ପଢିପାରୁନି ସେଠୁ ଏମିତି ସମୟ ଚାଲିଗଲା ସନ୍ଧ୍ୟା ହେଇଆସୁଛି ସନ୍ଧ୍ୟା ଯେତେବେଳେ ହେଇଆସୁଛି ସେତିକିବେଳେ କ'ଣ କରୁଛି ସେ ଲୋକଟି ଲକ୍ଷ୍ୟ ସେ ଅନ୍ଧଟି ଭାବୁଛି ଯୋଉ ଲୋକ ଯୋଉ ଭଦ୍ର ବ୍ୟକ୍ତି ସବୁ ଲେଖାକୁ ବଦଳେଇ ଦେଇଥିଲା ସେଇ ଲୋକର ତା ପାଦ ଶବ୍ଦରୁ କାରଣ ସେ ଅନ୍ୟ ଅର୍ଗାନ ଗୁଡ଼ାକ ଭାରି ଆକ୍ଟିଭ ହେଇଯାଆନ୍ତି ତେଣୁ ସିଏ କ'ଣ କରୁଛି ସେ ଆସିକିରି ପହଞ୍ଚୁଛି ଠିଆ ହେଉଛି ତେଣୁ ଇଏ ବୁଝିପାରିଲା ଯେ ଏଇ ଲୋକଟି ସେ ଆସିଛି ପହଞ୍ଚିଛି କାରଣ ସମସ୍ତେ ପଳେଇ ଗଲେଣି ଯିବା ଆସିବା ଟାଇମ୍ ଆଉ ବେଶୀ ଭିଡ଼ ନାହିଁ ସେତେବେଳେ ଆଉଛନ୍ତି ସେତେବେଳେ ଅନ୍ଧଟି ତାକୁ ପଚାରୁଛି କହୁଛି ବାବୁ ଏମିତି ଆପଣ କ'ଣ ଲେଖି ଦେଇକିରି ଗଲେ ଯେ ମୁଁ ଯାହା ଅନୁମାନ କରୁଛି ଲୋକମାନେ ମୋ ପ୍ରତି ଅନେକ କିଛି ଭାବିବା ଆରମ୍ଭ କଲେ ଠିଆ ହେଇକିରି ପଢିବା ଆରମ୍ଭ କଲେ ତାଙ୍କର ଧାରଣା ବଦଳି ଗଲା ଯେତିକି ପଇସା ପକେଇବା କଥା ତାଠୁ ଅଧିକା ପଇସା ପକେଇଲେ ଠିଆ ହେଇକି ରହିଲେ କ'ଣ ତମେ ଲେଖି ଦେଇକିରି ପଳେଇଗଲ ତେଣୁ ସେ ଭଦ୍ର ବ୍ୟକ୍ତି କହୁଛନ୍ତି ମୁଁ ଖାଲି ଗୋଟିଏ ଜିନିଷ ଲେଖିଲି କ'ଣ ପ୍ରଥମେ ଲେଖା ହେଇଥିଲା କ'ଣ ମୁଁ ଜଣେ ଅନ୍ଧ ମୋତେ କିଛି ଦାନ କରନ୍ତୁ
ସେଇଟାକୁ ସେଇର ୱାର୍ଡିଂଟା ମୁଁ କେବଳ ବଦଳେଇ ଦେଇଛି। କ'ଣ ଲେଖିଲି ମୁଁ ତା ଦେହରେ ଲେଖା, ମୁଁ ତାକୁ ଲେଖି ଦେଇକରି ଗଲି, କି ସୁନ୍ଦର ଦିନଟାଏ ହେଲେ ଦେଖିବାର ଶକ୍ତି ମୋଠାରେ, କି ସୁନ୍ଦର ସକାଳଟାଏ ଦିନଟାଏ, ଆପଣମାନେ ଭାଗ୍ୟବାନ ସବୁକିଛି ଦେଖିପାରୁଛନ୍ତି କିନ୍ତୁ ଦେଖିପାରିବାର ଶକ୍ତି ମୋ ପାଖରେ ନାହିଁ। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ଅନ୍ଧଟା ଥିଲା କହିଲା, ଆଜ୍ଞା ଦୁଇଟା ଯାଙ୍କର ତ ଏକା ଜିନିଷ, ମୁଁ ଅନ୍ଧ ଦେଖିପାରୁନି, ମୋତେ ସାହାଯ୍ୟ କରନ୍ତୁ, ଆପଣ ଯାହା ଲେଖିଲେ ଦୁଇଟା ଯାଙ୍କର ତ ମାନେ ମୁଁ କିଛି କାଇଁ ବେଶୀ ଡିଫରେନ୍ସ କ'ଣ ଅଛି? ଏ ଯୋଉ ଦୁଇଟା ଲେଖା ଭିତରେ ମୁଁ ଲେଖିଥିଲି ଅନ୍ଧ ଟିକେ ଆପଣ ସାହାଯ୍ୟ କରନ୍ତୁ, ଆପଣ ଲେଖିଦେଇ ଗଲେ କି ସୁନ୍ଦର ସକାଳଟେ ଦେଖିବାର ଶକ୍ତି ମୋ ପାଖରେ ନାହିଁ, ଏହାର ଅର୍ଥ କିଛି କ'ଣ? କିଛି ବଦଳିଲା ଭଳିଆ ଜଣାଯାଉନି, କିନ୍ତୁ ଯଦି ନ ବଦଳିଥାନ୍ତା ଲୋକ କାହିଁକି ଆଜି ପର୍ଯ୍ୟନ୍ତ କେହି ବସି ପଢ଼ୁନଥିଲେ, ସମୟ କାହିଁ ନଷ୍ଟ କରୁଥାନ୍ତେ? ଏତିକି କହିସାରିଲା ପରେ ସେ ଯୋଉ ଲୋକଟି କହୁଛି, କହୁଛି ଦୁଇଟା ଯାଙ୍କ ଭିତରେ ସୂଚଉଛି ଯେ ତୁମେ ହେଉଛ ଦୃଷ୍ଟିହୀନ ବା ଅନ୍ଧ, ମୁଁ ଅନ୍ଧ ସାହାଯ୍ୟ କର ବା ମୋର ଦେଖିପାରୁନି ମୁଁ ଯାହା ଲେଖିଲି, ଦୁଇଟା ଯାଙ୍କର ଭେରି କୋର୍ ମିନିଂ ହେଉଛି କ'ଣ ନା, ତୁମେ ଅନ୍ଧ ଦେଖିପାରୁନା ଦୃଷ୍ଟିହୀନ, କିନ୍ତୁ ମୋ ଲେଖା କହୁଛି ଯେ ତୁମ ଲେଖା ଅପେକ୍ଷା ମୋ ଲେଖାଟା ଅଧିକା କିଛି କହୁଛି। ମୋ ଲେଖାରୁ ଯଦି ଯିଏ ପଢ଼ିବ ସେ ଜାଣିବ କ'ଣ କେତେ ମାନେ ଆଜି କି ସୁନ୍ଦର ସକାଳଟାଏ, ଆପଣମାନେ କେତେ ଭାଗ୍ୟବାନ, କାରଣ ଆପଣଙ୍କ ପାଖରେ ଦୃଷ୍ଟିଶକ୍ତି ଅଛି, ଆପଣ ଦେଖିପାରୁଛନ୍ତି, କିନ୍ତୁ ଏତେ ସୁନ୍ଦର ସକାଳରେ ସକାଳଟା ସମାନ, କିନ୍ତୁ ମୁଁ ଏ ଅନ୍ଧ, ମୋର ଦୃଷ୍ଟିଶକ୍ତି ନାହିଁ ବୋଲିକରି ମୁଁ ଦୁନିଆକୁ ଦେଖିପାରୁନାହିଁ, ମୁଁ ଦେଖିପାରୁନି କିନ୍ତୁ ଆପଣ ଦେଖିପାରୁଛନ୍ତି। ତାପରେ କହୁଛନ୍ତି ମାନେ ମୁଁ ଅନ୍ଧ, ମୁଁ ଦେଖିପାରୁନି, କେତେ ହତଭାଗ୍ୟ ମୋର ସେ ଯୋଉ ମାନେ ଆପଣମାନେ ଦେଖିଲା ବେଳେ ସୌଭାଗ୍ୟବାନ ଆପଣ ଦେଖୁଛନ୍ତି କିନ୍ତୁ ମୋ ଭିତରେ ଦେଖିପାରୁନାହାନ୍ତି। ତେଣୁ ଏଇ କଥାକୁ ଚିନ୍ତା କରି ଦେଖିଲେ ଦୁଇଟା ଯାଙ୍କର ଅନ୍ତର୍ନିହିତ ଅର୍ଥ ସମାନ ହେଲେ ବି ବାହ୍ୟ ଭାବରେ ମୋ ଲେଖାଟା ହେଉଛି ପାୱାରଫୁଲ। ତାପରେ ସେ ପୁଣି ବୁଝାଇବାକୁ ବୁଝି ସେ ଯୋଉ ଭଦ୍ର ବ୍ୟକ୍ତି ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି କ'ଣ ଦେଖନ୍ତୁ, ନିଜ ପାଖରେ ଯାହା କିଛି ଅଛି, ନିଜ ପାଖରେ ଯାହା କିଛି ଅଛି ସବୁକିଛିକୁ ନେଇକରି ସନ୍ତୁଷ୍ଟ ରୁହ, କାରଣ ସମସ୍ତଙ୍କୁ ସବୁକିଛି ମିଳିନଥାଏ। ଯେମିତି କରେ ନା ମାନେ ପର ସ୍ତ୍ରୀ ପର ଚାକିରି ସବୁବେଳେ ଆପଣଙ୍କୁ ପାରି ଫାସିନେଟିଂ ଲାଗେ ମାନେ ଭଲ ଲାଗେ, କିନ୍ତୁ ନିଜର ସ୍ତ୍ରୀ ଭଲ ଲାଗନ୍ତି କି ନିଜେ ଯୋଉ ଚାକିରି ବା ପଇସା ରୋଜଗାର କରୁଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ସେ ଭଦ୍ରଲୋକ ବୁଝିବାକୁ ଚେଷ୍ଟା କଲେ ଯେ ନିଜ ପାଖରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର, ତେଣୁ ରଚନାତ୍ମକ ହୁଅ ଆଉ କ'ଣ ହବ ସକାରାତ୍ମକ ହେଇକି ରହିବାକୁ ଦିଅ। ତାପରେ କହୁଛନ୍ତି ଆଉ ଗୋଟେ ଜିନିଷ ଭାରି ସୁନ୍ଦର ଫିଲୋସଫି ଗୋଟେ କହୁଛନ୍ତି, କାନ୍ଦିବାର ଗୋଟେ କାରଣ ଥିଲା ବେଳେ ହସିବାର ମଧ୍ୟ ଗୋଟେ କାରଣ ଅଛି। ଆପଣ ଜଣେ ପଚାରିବେ ତୁ କାନ୍ଦୁଛୁ କାହିଁକି, ତା ପଛରେ ତାର ଗୋଟେ କାରଣ ଅଛି, ଜଣେ କହୁଛୁ ହସୁଛୁ କାହିଁକି ନା, ତା ପଛରେ ବି ଗୋଟେ କାରଣ ଅଛି। ତେଣୁ ଯଦି କାରଣ ଅଛି ସେଇ ଜିନିଷ ଭୁଲି ଯାଉ ନାହିଁ, ଏଇ ଯୋଉ ହସିବା ପଛରେ କାନ୍ଦିବା ପଛରେ, ଦୃଷ୍ଟିହୀନ ହେବା ପଛରେ ଦୃଷ୍ଟି ଥିବା ଭିତରେ, ଖୁସି ହେବା ପଛରେ ଆଉ ଖୁସି ବେଖୁସି ରହିବ ଦୁଃଖୀ ହେବା ପଛରେ, ଆପଣ ମାନେ ମୁଣ୍ଡ ଖଟେଇକରି ଗୋଟେ ଲେଖା ଲେଖିବା ଭିତରେ ଆଉ ମୁଣ୍ଡ ନ ଖଟେଇକରି ଗୋଟେ ନିଜକୁ କେବଳ କନଫାଇଣ୍ଡ କରିଦେବା ଭିତରେ, ପ୍ରତ୍ୟେକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ଜୀବନକୁ ନେଇକି ଯଦି ସନ୍ତୁଷ୍ଟ ରହିବା, ଆପଣଙ୍କ ପାଖରେ ଯାହା କିଛି ଅଛି ତାକୁ ନେଇକି ଯଦି ଆପଣ ସନ୍ତୁଷ୍ଟ ରହିବେ, ତାହେଲେ ଜୀବନଟା କ'ଣ କରିବ, ଧୀରେ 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 ବଦଳିବା ଆରମ୍ଭ କରିବ। ଯୋଉ ମାଆଙ୍କର ମେସେଜ ଆପଣମାନେ ପଢ଼ିଛନ୍ତି, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ। ଜୀବନକୁ ଦେଖି ଯଦି ଆପଣମାନେ ଭାରି ଖୁସିରେ ଆପଣ ହସି ଦେଇପାରିବେ, ତାହେଲେ ନ୍ୟାଚୁରାଲି ଜୀବନଟି କ'ଣ କରିବ ନା, ଆପଣଙ୍କୁ ଦେଖିକିରି ଖୁସି ହେବା ଆରମ୍ଭ କରିବ। ଯାହା ହଉ, ତାପରେ ପୁଣି ଆମେ ଆଗକୁ ଯିବା, ଆଉ ଟିକେ ଆଲୋଚନା ଭିତରକୁ ପ୍ରବେଶ କରିବା। ତାପରେ କହୁଛନ୍ତି ହ୍ୱାଟ୍ ୟୁ ସି ସେ ଇଜ୍ କ୍ୱାଇଟ୍ ଟ୍ରୁ, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇକି କହୁଛନ୍ତି ଯାହା କହୁଛନ୍ତି, ସିମ୍ପଲ୍ ଷ୍ଟ୍ରେଟ୍ ଆଣ୍ଡ ସିନ୍ସିୟର୍ କଲ୍ ଆଣ୍ଡ ଆସ୍ପିରେସନ୍ ଫ୍ରମ୍ ଦ ହାର୍ଟ ଇଜ୍ ଦ ୱାନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଆଣ୍ଡ ମୋର ଏସେନ୍ସିଆଲ୍ ଆଣ୍ଡ ଇଫେକ୍ଟିଭ୍ ଦ୍ୟାନ୍ କାପାସିଟିଜ୍। ଭାରି ସୁନ୍ଦର ଜିନିଷ ଏ ସେଣ୍ଟେନ୍ସ ଗୁଡ଼ାକୁ ଆକ୍ଚୁଆଲି ବୁଝିବା କଥା, ହୃଦୟଙ୍ଗମ କରିବା କଥା, ତାକୁ ପରିପାଳନ ମଧ୍ୟ କରିବା କଥା। କ'ଣ କହୁଛନ୍ତି, ସିମ୍ପଲ୍ ସରଳ, ଷ୍ଟ୍ରେଟ୍ ସିଧାସଳଖ, ସିନ୍ସିୟର୍ ଦେଖୁ ନିଷ୍ଠାବାନ, କଲ୍ ସିମ୍ପଲ୍ ଷ୍ଟ୍ରେଟ୍ ଆଣ୍ଡ ସିନ୍ସିୟର୍ କଲ୍ ଆଣ୍ଡ ଆସ୍ପିରେସନ୍, ଗୋଟେ କଲ୍ କରୁଥିବେ ଏବଂ ଆଗ୍ରହ କରୁଥିବେ, ଫ୍ରମ୍ ଦ ହାର୍ଟ, ଆସ୍ପିରେସନ୍ ଫ୍ରମ୍ ଦ ହାର୍ଟ ଇଜ୍ ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସବୁଠାରୁ ମୂଲ୍ୟବାନ କଥା ହେଉଛି କ'ଣ, ସିମ୍ପଲ୍ ଷ୍ଟ୍ରେଟ୍ ଆଣ୍ଡ ସିନ୍ସିୟର୍ କଲ୍ ଆଣ୍ଡ ଆସ୍ପିରେସନ୍ ଫ୍ରମ୍ ଦ ହାର୍ଟ। ଏଇ ଜିନିଷଟା ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଜରୁରୀ, ଆକୁ ମନେ ରଖିବା ଦରକାର, ଆଣ୍ଡ ମୋର ଏସେନ୍ସିଆଲ ବହୁତ ଆବଶ୍ୟକ, ଆଣ୍ଡ ମୋର ଇଫେକ୍ଟିଭ୍ ଦେନ୍ ଦ କାପାସିଟି, ଆପଣଙ୍କର କାପାସିଟି କ'ଣ ଅଛି, ଯେମିତି ସେଇ ଏକା ଜିନିଷ ମୁଁ ଅନ୍ଧ ମୋତେ ସାହାଯ୍ୟ କରନ୍ତୁ, ଏଟାରେ ସେ ଲେଖି ଦେଇଯାଇଛି ଗୋଟେ କ୍ୟାରେକ୍ଟରିଷ୍ଟିକ, ଗୋଟେ ସେଇ ଜିନିଷ ତାକୁ ଡ୍ରାମାଟିକରେ ଲେଖିଛି, ସେ କହୁନି ମୋତେ ମୋତେ ଦିଅ କ'ଣ କରେ, ଲେଖୁ ନାହିଁ,
ଆଜି ସକାଳଟା କେତେ ସକାଳ ଆପଣମାନେ ଭାଗ୍ୟମାନେ ତାକୁ ଉପଭୋଗ କରୁଛନ୍ତି, କିନ୍ତୁ ମୋର ଏଭଳିଆ ହତଭାଗ୍ୟ ଯେ କି ମୁଁ ଦେଖିପାରୁନି, ଅନୁଭବ କରିପାରୁନି ଏକ ଜିନିଷକୁ। ପଢ଼ି ସାରିଲା ପରେ ଗୋଟେ ଲୋକର ହୃଦୟ ତରଳି ଯିବ, ପ୍ରକୃତରେ ଦେର ଇଜ୍ ଏ ଟଚ୍, କିନ୍ତୁ ସେପଟରେ ହେଉଛି କ'ଣ ନା ଅନ୍ଧ। ଅନ୍ଧ ତ ଆଖି ଥାଇକି ବି ଅନେକ ଲୋକ ଅନ୍ଧ ଅଛନ୍ତି, ଯେପଟେ ସେ ଦେଖୁ ସେଇ ଯୋଉ ଜିନିଷ ଭିତରେ କହୁଛନ୍ତି କ'ଣ କାପାସିଟି ଆପଣଙ୍କର କମ୍ ଅଛି ତାର ଠିକ୍ ନାହିଁ, କିନ୍ତୁ ଯଦି ଆସ୍ପିରେସନ୍ ଆଉ କଲ୍ସ ଷ୍ଟ୍ରଙ୍ଗ ଥିବ ଇଟ୍ ହାଜ୍ ଗଟ୍ ମୋର ଭ୍ୟାଲି। ତାପରେ କହୁଛନ୍ତି ଅଲସୋ ଟୁ ଗେଟ୍ ଦ କନସିୟସନେସ୍ ଟୁ ଟର୍ନ ଟୁ ଇନୱାର୍ଡସ୍, ଚେତନାଟା ବାହାରେ ବୁଲୁଛି ତାକୁ କ'ଣ କରିବା ନା ଅନ୍ତର୍ମୁଖୀ କରିବା, ନଟ୍ ରିମେନ୍ ଆଉଟୱାର୍ଡ ଗୋଇଂ, ତାକୁ ଚେତନାଟାକୁ ବାହାରେ ବାହାରେ ପଳେଇ ଯିବାକୁ ନ ଦେବା ଇଜ୍ ଅଫ୍ ଦ ଗ୍ରେଟ୍ ଇମ୍ପୋର୍ଟାନ୍ସ। ଚେତନାଟା ବାହାରେ ବୁଲୁଛି ତାକୁ ସେ ବାହାରେ ବୁଲେଇବା କିମ୍ବା ବାହାରେ ଛାଡ଼ିଦେବା ଅପେକ୍ଷା, କିମ୍ବା ସେକେଣ୍ଡ ପେଜ୍ରେ କ'ଣ ହେଉଛି ନା ଚେତନାଟାକୁ ଟର୍ନ ଇନୱାର୍ଡସ୍ ଅନ୍ତର୍ମୁଖୀ କରିବା, ଟୁ ଆରାଇଭ୍ ଆଟ୍ ଦ ଇନର୍ କଲ୍, ବାହାର କଲ୍ ନାହିଁ, ଯାଇକରି ପହଞ୍ଚିବେ ଦେଖୁଛନ୍ତି ସମସ୍ତେ ବସିକରି ସେଠି ବସିକରି ମନ୍ତ୍ର ପଢୁଛନ୍ତି ଆରମ୍ଭ କରୁଛନ୍ତି। ଆପଣ ବି ଗଲା ଦୀପଦ ପଢି ଦେଲେ, ବାହାରେ ବସି ସାରିଲା ପରେ ପୁରୁ କାହିଁକି ମନ୍ତ୍ର ପଢୁଥିଲୁ ନା ମୁଁ କହିଲି କ'ଣ ପାଇଁ ଗଲୁ ଯାଇଥିଲୁ ସେଠିକି, ସମସ୍ତେ ଯାଇଥିଲେ ମୁଁ ଯାଇଥିଲି ଆଉ ଏଥିରେ ଅସୁବିଧାର କ'ଣ ଅଛି, ତେଣୁ ଏଭଳିଆ ନାହିଁ। ତେଣୁ କ'ଣ କରିବେ ତୁ ଆରାଇଭ୍ ଆଟ୍ ଦ ଇନର୍ କଲ୍, ସେଇ ଯୋଉ ଇନର୍ କଲ୍ ଯୋଉ ଅନ୍ତ ଯୋଉ ଇଏ ଆସୁଛି କଲ୍ ଆସୁଛି ଆହ୍ୱାନ ଆସୁଛି ତା ଭିତରେ ପହଞ୍ଚିବା, ଦ ଇନର୍ ଏକ୍ସପେରିଏନ୍ସ ଆଣ୍ଡ ଇନର୍ ପ୍ରେଜେନ୍ସ, ତାରି ଭିତରେ ପହଞ୍ଚିବାଟା ହେଉଛି ଇମ୍ପୋର୍ଟାଣ୍ଟ। ସବୁ ଜଣ କହୁଛନ୍ତି ଇନର୍ କଲ୍ ଇନର୍ ଏକ୍ସପେରିଏନ୍ସ ଆଣ୍ଡ ଇନର୍ ପ୍ରେଜେନ୍ସ, ସେ ଯୋଉ ଅନ୍ତର୍ମୁଖୀ ହେଇକରି ସେ କଲ୍ ପାଖରେ ପହଞ୍ଚିବା, ଇନର୍ ଏକ୍ସପେରିଏନ୍ସ ପାଖରେ ପହଞ୍ଚିବା, ଇନର୍ ଉପସ୍ଥିତି ପାଖରେ ପହଞ୍ଚିବା, ଦ୍ୟାଟ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ। ତାପରେ କହୁଛନ୍ତି ଦ ହେଲ୍ପ ୟୁ ଆସ୍କ ୱିଲ୍ ବି ୱିଥ୍ ୟୁ, ସେଥିପାଇଁ ଯିବା ପାଇଁ କହୁଛି କି କଲ୍ ପାଇଁ ଆସ୍ପିରେସନ୍ ପାଇଁ ଟୁ ଆରାଇଭ୍ ଆଟ୍ ଦ ଇନର୍ କଲ୍ ଇନର୍ ଏକ୍ସପେରିଏନ୍ସ ଆଣ୍ଡ ଇନର୍ ପ୍ରେଜେନ୍ସ, ସେଥିପାଇଁ କ'ଣ କହୁଛନ୍ତି ଯୋଉ ସାହାଯ୍ୟ ତୁମେ ମାଗୁଛ ଦ୍ୟାଟ୍ ଇଜ୍ ଦେୟାର୍ ୱିଥ୍ ୟୁ, ଆମେ ତ ସେଇ ସାହାଯ୍ୟ କରିବାକୁ ହିଁ ଆସିଛୁ। ତେଣୁ ଏଥିରେ କିଛି ବଡ଼ ଜିନିଷ ସେଟା ଆପଣ ଯେମିତି କହିବେ ଯାଇକରି ପହଞ୍ଚିଥିବେ ଅଫିସରେ ଯାଇକରି ପହଞ୍ଚିଥିବେ, ଗୋଟେ ଚେୟାର ପଡ଼ିଥିବ ଆପଣଙ୍କର ସେ ଅଥରିଟି ବସିଥିବ, ଆପଣ ତ କହିବେ ମେ ଆଇ ସିଟ୍ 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 ମେ ଆଇ ସିଟ୍ ହିୟର୍ ପ୍ଲିଜ୍, ସେଟା ସିଏ ସେଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅନେଇବ, କହିବ ହ୍ୱାଟ୍ ଇଟ୍ ଇଜ୍ ମିନ୍ ଫର୍, ସେ ଚେୟାରଟା କ'ଣ ପାଇଁ ଅଛି, ମୁଁ ତ ଗୋଟେ ଚେୟାରରେ ମୋର ବସି ଚାଲିଛି, ଏ ଚେୟାରଟା ହେଇଛି ଯିଏ ଆସିବ ସିଏ ହିଁ ଆସି ବସିବ, କେବଳ ଫର୍ମାଲି ଗୋଟେ ପଚାରିବ ଯେ ଫର୍ମାଲିଟି ମେ ଆଇ ସିଟ୍ ହିୟର୍ ମେ ଆଇ ଟେକ୍ ଦ ସିଟ୍, ଏସବୁ ଜିନିଷ ଫର୍ମାଲିଟି, ବଟ୍ ଦ୍ୟାଟ୍ ଇଜ୍ ମିନ୍ ଫର୍ ୟୁ, ଫର୍ ୟୁ ମାନେ ଘରକୁ ନେଇକି ପଳେଇବେ ନାହିଁ। ଜିନିଷଟା ହେଉଛି ଚେୟାର ପଡ଼ିଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ସ୍ୱାଗତ କରିବା ପାଇଁ, କାରଣ ଆମେ ଏ ଅଭଦ୍ର ନୁହଁ ଯେ ଆପଣଙ୍କର କାମ ପାଇଁ ଆପଣଙ୍କୁ ଠିଆ କରିକି ଅଭଦ୍ର ଭଳିଆ ବ୍ୟବହାର କରିବୁ, ଦ୍ୟାଟ୍ ଇଜ୍ ମିନ୍ ଫର୍ ୟୁ। ତେଣୁ ଏଠି ମଧ୍ୟ କହୁଛନ୍ତି କ'ଣ ନା ଆମେ ଆସିଛୁ ସହାୟତା କରିବା ପାଇଁ, ଆମେ ଯଦି ସେ ତାହା ନଥାନ୍ତା ତାହେଲେ ଅମରପୁରୀ ଯେତେବେଳେ ଛାଡ଼ିକିରି ଆମେ ଯାଇ ଆସିକିରି ପହଞ୍ଚୁଛୁ, ପରାବୃତ ଛାଡ଼ିକିରି ଦିବ୍ୟ ସାକ୍ଷାତ ଗୋଲକ ଅମରପୁରକୁ ଛାଡ଼ିକିରି ଆମେ ଏଠି କାହିଁକି ଆସିଥାନ୍ତୁ, ଇଟ୍ ଇଜ୍ ଆୱାର ଡ୍ୟୁଟି, ଆମେ ଆସିକିରି ପହଞ୍ଚୁ ଡେପୁଟେଡ୍ ସେଲ୍ଫ ଅଫ୍ ଦ ଇନଫାନାଇଟି, ଆମେ ତାଙ୍କର ଡେପୁଟେସନ୍ ଆସିକିରି ପହଞ୍ଚୁଛୁ, ଇନଫାନାଇଟିଙ୍କର ଡେପୁଟେଡ୍ ସେଲ୍ଫ ଅଫ୍ ଦ ଇନଫାନାଇଟି, ଆମେ ଆସିଛୁ ଏହି କାମ ଦିଟ୍ ଇଜ୍ ଆୱାର ମିଶନ, ଆମେ ସେଇଟାକୁ ଫୁଲଫିଲ୍ କରିବାକୁ ଆସିଛୁ। ତାପରେ କହୁଛନ୍ତି ଲେଟ୍ ଦ ଆସ୍ପିରେସନ୍ ଗ୍ରୋ, ଧୀରେ ଧୀରେ ଆସ୍ପିରେସନ୍ଟା ଗ୍ରୋ କରୁ, ଓପନ୍ ଦ ଇନର୍ କନସିୟସନେସ୍ ଅଲ୍ ଟୁଗେଦର, ଖାଲି ଗ୍ରୋ କଲେ କ'ଣ ହେବ, ନିଜର ଯୋଉ ଇନର୍ କନସିୟସନେସ୍ ଅଛି ତାକୁ ମଧ୍ୟ କ'ଣ କରିବାକୁ ପଡ଼ୁ ନା ଓପନ୍ କରିବା ଆରମ୍ଭ କରୁ, ସେଇଥିପାଇଁ ଆମେ କରୁଛୁ। ସେଥିପାଇଁ କ'ଣ ହେଉଛି ନା ମୋଷ୍ଟଲି ଆସ୍କୁହା କରିବା ଦରକାର, ଫେଥ୍ ଯଦି ଫେଥ୍ ନଥାନ୍ତେ ଆପଣ ତ ଆସିନଥାନ୍ତେ, ମାନେ ଏଠି ବସିନଥାନ୍ତେ, କିଛି ଜିନିଷ ତ ଆପଣ ରିଜେକ୍ଟ କରିସାରିଲେଣି, ମାନେ କେତେ କରିଛନ୍ତି ସେ କଥା ମୁଁ କହିପାରିବିନି, କେବଳ ମା ଜାଣିଛନ୍ତି ଆପଣ ଜାଣିଛନ୍ତି, ରିଜେକ୍ଟ ତ କିଛି କରିସାରିଲେଣି, ବିପ୍ରଆସନ ପ୍ରତ୍ୟାଖ୍ୟାନ ତ କିଛି କରିସାରିଲେଣି। ତାପରେ କହୁଛନ୍ତି କିଛିଟା ତ ଆସ୍ପୃହା କରିବେ, ସମର୍ପିତ ତ ହେବେ, ଇନର୍ କନସିକ୍ରେସନ କନଭର୍ସନ ସରେଣ୍ଡର ବିଭିନ୍ନ ଶବ୍ଦ ଆପଣ ଶୁଣୁଛନ୍ତି ଆସିବ, ତେଣୁ ଅଛି ଅଛନ୍ତି ତେଣୁ ଚାଲିବା କଣ୍ଟିନ୍ୟୁ, କଲ୍ ଗୋଟେ ଯାଇକରି ପହଞ୍ଚିବ, କଲ୍ ଆସିବା ପହଞ୍ଚିବ, କଲ୍ ଆସିଲେ ସେପଟରୁ ଗୋଟେ ରିପ୍ଲାଇ ଆସିବ, ରିପ୍ଲାଇ ଆସିଲା ବେଳକୁ ଆପଣଙ୍କ ଆଧାରଟା ପ୍ରସ୍ତୁତ ହେଇଥିବା ଦରକାର, ଆପଣ କ'ଣ କଲେ ନା କାହିଁକି ମୋତେ ଡାକିଲୁ କେ, ମୁଁ କେମିତି ମୁଁ ଡାକିଥାନ୍ତି, ମୁଁ ନିଜ ବାଟରେ ଯାଉଥିଲି ସମସ୍ତେ ବସି ଡାକୁଥିଲେ ମୁଁ ଡାକିଥିଲି, ମୁଁ କ'ଣ ଜାଣିଥିଲି ଡାକିଲେ ତୁ ଆସି ପହଞ୍ଚିବୁ ବୋଲି ମୁଁ ଜାଣିଥାନ୍ତି, ତାହେଲେ ଭଗବାନ ଏମିତି ଡାକିଦେଲେ ପଳେଇ ଆସୁଛନ୍ତି, ତାହେଲେ ମୁଁ ତ ତୁମେ ଡାକିଥାନ୍ତି କି ନାହିଁ ହଜାର ଥର ଚିନ୍ତା କରୁଥାନ୍ତି, ଯେମିତି କହୁଛନ୍ତି ବାଟରେ ଯାଉଛି କମାର ଫାଳ ପଜେଇ ଦେଇ ଆମର, ସେ ସେଇଭଳିଆ ଜିନିଷ, ତମେ ତମ ବାଟରେ ଥିଲ ମୁଁ ବାଟରେ, ମୁଁ ଦେଖିଲି କ'ଣ ସତକୁ ସତ କ'ଣ କହୁଛନ୍ତି ନା ଯାଇଛନ୍ତି କି ନାହିଁ, ତେଣୁ ଆମେ ପରୀକ୍ଷା କରିଦେଲୁ, ଗୋଟେ ଗୋଟେ ପରୀକ୍ଷା କରିଦେବାର ଫଳେ ମଧ୍ୟ ଫଳ ତାର ମଧ୍ୟ ଅଛନ୍ତି, କୁନ୍ତି ମାନେ କୁନ୍ତି ଡାକିଦେଲେ, ତାଙ୍କର ଶକ୍ତି ଥିଲା ସାଧନା ଥିଲା ଡାକିଦେଲେ, ବିଭିନ୍ନ ଦେବଦେବୀଙ୍କୁ ଡାକିଦେଲେ, ଡାକିଦେଇ ସାରିଲା ପରେ ଆସିକିରି ପହଞ୍ଚିଲା ବେଳକୁ ପିଲା ଛୁଆ ଯେତେବେଳେ ଜନ୍ମ ହେଇଗଲେ ସେତେବେଳେ କ'ଣ କରାଯିବ, କର୍ଣ୍ଣକୁ ନେଇକିରି କେଉଁଠି ନଈରେ ବସିବାକୁ ପଡ଼ିଲାଣି ତ କେଉଁଠି କ'ଣ କରିବାକୁ ପଡ଼ିଲାଣି, ଦିଜ୍ ଆର୍ ଦ ଅନଏକ୍ସପେକ୍ଟେଡ୍ ସିମ୍ପଟମ୍ସ, ତାକୁ ବିୟର୍ କରିବାକୁ ପଡ଼ିଲା, କାରଣ ସେମାନେ ଜାଣିନାହାନ୍ତି କାହିଁକି ନା ଗୋଟେ ମନ୍ତ୍ର ନେଇକି ଆସିଲେ ମୁଁ ତାକୁ ଡାକିଦେଲି, ସେଟା ପ୍ରକୃତରେ କାମ କରୁଛି କି ନାହିଁ ମୁଁ ତାକୁ ଡାକିଦେଲି,
ଏକୁଟିଆ ଗଲି ଯାଇକି ଠିଆ ହେଲି ଡାକିଦେଲି, କିନ୍ତୁ ଡାକିଦେଇ ସାରିଲା ପରେ ସେ ଆସିକି ପହଞ୍ଚିବ, ସେ ଶକ୍ତି ଆମ ଭିତରେ ପ୍ରବେଶ କରିବ, ପ୍ରବେଶ କରିସାରିଲା ପରେ ଆମକୁ ଯେ କନସିଭ୍ କରିକି ପିଲା ଜନ୍ମ କରିବାକୁ ପଡ଼ିବ ସେ କଥା କ'ଣ ବୁଝିଦେଲି? ଆଉ ତେଣୁ ମଧ୍ୟ ଯାହା ବି ହଉ ଦିଜ୍ ଆର୍ ଅଲସୋ ଦ ଟ୍ରୁଥ୍ସ, ଇଏ ପାୱାର, ସତୀତ୍ୱର ପାୱାର, ଭର୍ଜିନିଟି, ଏସବୁ ଜିନିଷ ଯୋଉ ଯାହା ବି ହଉ, ତାପରେ କହୁଛନ୍ତି ହ୍ୱାଟ ରିଜିନ୍ ଡୁ ୟୁ ନିଡ୍ ଟୁ ଆସ୍ପେୟାର ଫର୍ ପିସ୍ ପ୍ୟୁରିଟି ଫ୍ରିଡମ୍ ଫ୍ରମ୍ ଦ ଲୋୟର ନେଚର, ଲାଇଟ ଲାଇଟ ଷ୍ଟ୍ରେଙ୍ଗଥ ଆନନ୍ଦ ଡିଭାଇନ୍ ଲଭ୍ ଡିଭାଇନ୍ ସର୍ଭିସ୍। ସେଠୁ କହୁଛନ୍ତି ରିଜିନ୍, ଗୋଟେ କ୍ୱେଶ୍ଚିନ୍ ପଚରାଯାଇଛି ଶ୍ରୀ ଅରବିନ୍ଦକୁ ଯେ କାରଣ ରିଜିନ୍ ବିଷୟରେ ପଚରାଯାଉଛି, ହ୍ୱାଟ ରିଜିନ୍ ଡୁ ୟୁ ନିଡ୍ ଟୁ ଆସ୍ପେୟାର, ଆସ୍ପୃହା କରିବା ପାଇଁ କ'ଣ ପାଇଁ, ଫର୍ ପିସ୍ ଶାନ୍ତି ପାଇଁ, ପ୍ୟୁରିଟି ପାଇଁ, ଫ୍ରିଡମ୍ ପାଇଁ, ଫ୍ରମ୍ ଦ ଲୋୟର ନେଚର, ଏ ଯୋଉ କହୁଛୁ ନା ଲୋୟର ନେଚରରୁ କେମିତି କ'ଣ ଫ୍ରିଡମ୍ ମୁକ୍ତି ପାଇବେ, ଲାଇଟ ଷ୍ଟ୍ରେଙ୍ଗଥ ଆନନ୍ଦ ଡିଭାଇନ୍ ଲଭ୍ ଡିଭାଇନ୍ ସର୍ଭିସ୍, ଏଥିପାଇଁ କ'ଣ ରିଜିନ୍ ତୁମେ ଖୋଜୁଛ? ଦେୟାର ଆର୍ ଥିଙ୍ଗସ୍ ଗୁଡ୍ ଇନ୍ ଦେମ୍ ସେଲ୍ଭସ୍, ଦିଜ୍ ଆର୍ ଦ ଥିଙ୍ଗସ୍ ଗୁଡ୍ ଇନ୍ ଦେମ୍ ସେଲ୍ଭସ୍, ଇଏ ତା ନିଜ ନିଜ ଭିତରେ ଏହାର ବହୁତ ଭଲ ଅସ୍ତିତ୍ୱ ଅଛି, ଆଣ୍ଡ ଦ ହାଇଏଷ୍ଟ ପସିବଲ୍ ଏମ୍ ଅଫ୍ ହ୍ୟୁମାନ୍ ଏଣ୍ଡେଭର୍ ତାରି ଭିତରେ ରହିଛି, ଆସିବ, କେବଳ ଆସ୍କୁଆ କରିବା କଥା, କେବଳ ଆସ୍କୁଆ କଲେ ଇଏ ସବୁ ଜିନିଷ ବାହାରିବା ଆରମ୍ଭ କରିବ। ମୁଁ ତ କିଛି ଜାଣିନି ଆସ୍କୁଆ କରିବା କଥା, ମୁଁ କ'ଣ ଡାକିବି ମୁଁ କିଛି ଜାଣିପାରୁନି। ଯେମିତି ବେଳେ ବେଳେ କ'ଣ କରୁଛେ ନା, ଜାଣିଛନ୍ତି ଡାକିଲା ବେଳକୁ ମନ୍ତ୍ର ପଢ଼ିଥିବେ କିନ୍ତୁ ଡାକିଲା ବେଳକୁ ଓଲଟା ମଧ୍ୟ ହେଇଯିବ, କୁମ୍ଭକର୍ଣ୍ଣ ଯେମିତି ଜାଗୁଛନ୍ତି ଡାକିଲା ବେଳକୁ ଡାକିଲେ ମୋତେ ନିଦ୍ରା ଦିଅ, ସେ ମାଗୁଥିଲେ ଶୋଇ ଯେତେବେଳେ ପ୍ରାର୍ଥନା କରୁଥିଲେ ତାଙ୍କର ପରଫେକ୍ଟଟା ଅଲଗା, ମାନେ ତାଙ୍କର ପର୍ପସ୍ଟା ଅଲଗା ଥିଲା, କିନ୍ତୁ ଯଦି ସେ ପ୍ରକୃତରେ ଯଦି ସେ ଯଦି ମାଗିଦେବେ ତାହେଲେ ସେ ପୃଥିବୀରେ ତାଙ୍କୁ କେହି ଜିତେଇବା ହରେଇବା ସମ୍ଭବ ନୁହେଁ। ତେଣୁ ତାଙ୍କୁ କ'ଣ କଲା, ଯେ ସରସ୍ୱତୀଙ୍କୁ ପଠାଗଲା, ସେ ସେଠୁ କ'ଣ କଲା ତାଙ୍କୁ ଡାକିଲେ ପଠାଇଲେ ତାଙ୍କ ମାନେ ସ୍ୱରରେ ଆସିକରି ପହଞ୍ଚିକରି ସେ ମାଗିଲା, ଏଇଆ ମାଗିଦେବା ଆରମ୍ଭ କଲେ। ତେଣୁ ସମଟାଇମ୍ସ ମଧ୍ୟ ରହିବା, କିନ୍ତୁ କଥା ହେଉଛି ସବୁବେଳେ ଏସବୁ ଜିନିଷ ହୁଏ ନାହିଁ, କାରଣ ଆପଣଙ୍କର ଯୋଉ ଆସ୍ପିରେସନ୍ କରୁଛନ୍ତି ସେତେବେଳେ ସବୁବେଳେ ଡିଭିନିଟି ପ୍ୟାକ୍ ହେଇକି ରହିଥିବ, ସେତେବେଳେ ଆପଣ ଖରାପ ଜିନିଷ ମାଗିପାରିବେ ନାହିଁ। ଡିଜାୟାର ଲେବୁଲ ଅନେକ ବାଟକୁ ଚାଲିଲେଣି, ଆଧାର ପ୍ରସ୍ତୁତ ହେଇଗଲାଣି, ସାଇକିଂ ଫ୍ରଣ୍ଟକୁ ଆସିଲାଣି, ତେଣୁ ଏସବୁ ଜିନିଷ ଦିଶିବ ନାହିଁ। ତାପରେ କହୁଛନ୍ତି ୟେସ୍ ଦଟ୍ ଇଜ୍ ଦ ୱେ, ଦ ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ବ୍ରିଙ୍ଗସ୍ ଦ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ଆଗରୁ ଆପଣଙ୍କୁ କୁହାହେଇଥିଲା, ଆପଣମାନେ ବୁଝିଥିଲେ କ'ଣ କହୁଛନ୍ତି, ଏଇ ହେଉଛି ଗୋଟିଏ ରାସ୍ତା, ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍, ଯେତେ ଅଧିକ ଆସ୍ପିରେସନ୍ କରିବା ଆରମ୍ଭ କରିବେ ଇନ୍ ବ୍ରିଙ୍ଗସ୍ ଦ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ସେଇଥିରୁ ସେଇଥିର ଘନତ୍ୱ ଏକ୍ସପିରିଏନ୍ସ ମଧ୍ୟ ସେଇ ଟାଇପ୍ର ଘନ ହେଇକି, ଯେତେ ଘନ ହେବ ଆପଣଙ୍କର ଆସ୍ପିରେସନ୍, ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଯେତେ ଅଧିକ ହେବ ସିଏ ସେତେ ଅଧିକ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ଆସିବ। ଆଉ ଯେତେବେଳେ ବାରମ୍ବାର ଥରେ କରିଦେଇକି ଛାଡ଼ିଦେବେ, ତାପରେ ପୁଣି 6 ମାସ ଗଲା ଦିନ ନାହିଁ କାଳ ନାହିଁ କ'ଣ ଆପଣ ଏଦିନ ମାଇ ମାଇ, ପୁଣି ଯେଉଁଦିନ ଆସିବ ଫଙ୍କସନ୍ ଯେଉଁଦିନ ପାର୍ଟିସିପେଟ୍ ହେବ ସେଦିନ ଯାଇକି ପହଞ୍ଚିବା, ଟିକେ ଭୋଜିଭାତ କରିଦେବା, ଏ କରିବା ସେ କରିବା, ଗଲା ସରିଲା। ହେଲେ ଆଜ୍ଞା ମୁଁ କ'ଣ, ଗୋଟେ ଲୋକ କହିଲା ଆଜ୍ଞା କ'ଣ ମୁଁ କ'ଣ ପାର୍ଟିସିପେଟ୍ କରିଥାନ୍ତି ନା କାହିଁ, କେମିତି କ'ଣ କଲୁ, କାହିଁକି କଲୁ ନା ଆଜ୍ଞା, ସିଏ ଆଉ କ'ଣ କରିବେ, ସିଏ ବକ୍ତା ଆସିକିରି ପହଞ୍ଚିଥିଲେ, କହିଲେ ଆଉ ମୁଁ ଆଉ କୁଆଡ଼େ ଯିବି ନାହିଁ, ମୋତେ 7 ଦିନ ପାଇଁ ପ୍ରୋଗ୍ରାମ କୋଉଠି ଯୋଗାଡ଼ କରିଦିଅ, ମୁଁ ତା ଭିତରେ ରହିବି, ରହିକିରି ମୁଁ ଗୋଟେ ପାର୍ଟିସିପେଟ୍ କରିଯିବି। ତେଣୁ ସିଏ 7 ଦିନ ଯୋଗାଡ଼ କରିବ ବୋଲିକିରି ବାଧ୍ୟ ହେଇକିରି ମୋତେ ପକେଇଲେ, ମୋର କୋଉ ଇଚ୍ଛା ଥିଲା ନା ମୋ ଘରେ କିଏ ପରମିଟ୍ କରୁଥିଲେ କିଛି କରୁନଥିଲା, ତେଣୁ ବାଧ୍ୟ ହେଇକିରି ମୁଁ ଗୋଟେ ପାର୍ଟିସିପେଟ୍ କଲି। ଚିନ୍ତା କରି ଦେଖନ୍ତୁ ବର୍ଷ ସାରା ତାଙ୍କର ପାର୍ଟିସିପେଟ୍ କିଛି ନାହିଁ, ତେଣୁ ମାନେ କ'ଣ କହିଲେ ଉପରଥକୁ ଏଡି ନ କାଢ଼ିକିରି ପାର୍ଟିସିପେଟ୍ କରିବା କଥା, କହୁଥିଲେ ତାଙ୍କର କ'ଣ ହେଉଛି, ଅବଶ୍ୟ ଠିକ୍ ଅଛି ମନେ ପଡ଼ିଲା, ପୁଣି କ'ଣ ହେବ, ଆର ବର୍ଷକୁ ଯାଇକି ପହଞ୍ଚିଲା ବେଳକୁ ଟୋଟାଲି ଆଉ ସେଠି ନଥିବ। ଆପଣମାନେ ଏଥିରେ ଭୁକ୍ତଭୋଗୀ, କାରଣ ଅର୍ଗାନାଇଜେସନ୍ ହେଇଛନ୍ତି, କରିଛନ୍ତି, ବୁଲିଛନ୍ତି। ତେଣୁ କ'ଣ କହିଲେ, ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ବ୍ରିଙ୍ଗସ୍ ଦ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ଆସ୍ପିରେସନ୍ର ଇଣ୍ଟେନ୍ସିଟି ଯେତେ ବଢ଼ିବ ସେଇ ପଥରେ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ଅନୁଭୂତି ମଧ୍ୟ ବଢି ବଢ଼ିଯିବ। ବାଏ ରିପିଟେଡ୍ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ, ଯେତେବେଳେ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ଯେତେବେଳେ ରାପିଡ୍ଲି ବଢ଼ିବ, ପ୍ରତି ମୁହୂର୍ତ୍ତରେ ହେବ, ଯେତେ ବଢ଼ିବେ ଦେୟାର କମ୍ସ ଦ ଚେଞ୍ଜ, ସେତେବେଳେ ରୂପାନ୍ତର ସମ୍ଭବ ହେବ। ତେଣୁ ଆପଣଙ୍କୁ ଘନ ଘନ ଭାବରେ ପ୍ରବଳ ବେଗରେ କ'ଣ କରିବାକୁ ପଡ଼ିବ, ଆସ୍ପିରେସନ୍ କରିବାକୁ ପଡ଼ିବ, ଆସ୍ପିରେସନ୍ରୁ ଏକ୍ସପିରିଏନ୍ସ ଆସିବ, ଏକ୍ସପିରିଏନ୍ସ ଯେତେବେଳେ ଘନ ହେଇକି ବଢ଼ି ବଢ଼ି ଚାଲିବ, ତାପରେ କ'ଣ କରିଥିବ ନା ରୂପାନ୍ତର ଆସିବା ଆରମ୍ଭ ହେବ, ଚେଞ୍ଜ ପରିବର୍ତ୍ତନ ହେବା ଆରମ୍ଭ କରିବ। ତେଣୁ ଯଦି ମୂଳରୁ କେଉଁଠି ନ କରିଦେଇକିରି ମୁଁ ଯଦି ଏମିତି ଗୋଟେ ଫର୍ମାଲି ଯେମିତି କୁହନ୍ତି ନା ଟେକା ମାରନ୍ତି କେଉଁଠି କହିଲେ ମାନେ ଇଏକୁ ପାହାଡ଼କୁ ଟେକା ମାରିବା କଥା, ତେଣୁ ସେଇ ଅନୁପାତରେ ପହଞ୍ଚିକିରି ଇଏ କରୁଛନ୍ତି, ଗୋଟେ ଗୋଟେ ବେଳେବେଳେ ସମୟ ସମୟ ରଖିଥିବେ, ଆପଣଙ୍କୁ ମଧ୍ୟ ଲାଗୁଥିବ, ହସ ଲାଗୁଥିବ, କିନ୍ତୁ ଆମେ ବି ହସିବାରେ କିଏ ଅସୁ, ଲୋକଟି ତା ବାଟରେ ଯାଉଥିବ ଆରାମରେ ବସି ଖେଳୁଥିବ, ଠିକ ଆପଣ ଯାଇକି ପହଞ୍ଚିଲାକୁ ମା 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 ଆରେ ମାମ ତତେ କ'ଣ କହୁଥିଲୁ, ତୁ କ'ଣ ମାମାକୁ ଡାକୁଛୁ ବୋଲିକି ଦେଖା, ତୁ ଆମେ ତ କିଛି ସମୟ ପରେ ଦେଖ ଲକ୍ଷ୍ୟ କରୁଛୁ, କୁଆଡ଼େ ବୁଲୁଛୁ ଖେଳୁଛୁ, ତୋ ବାଟ ତୁ ଅଛୁ, କିନ୍ତୁ ଦେଖିଲା ବେଳକୁ ଆମକୁ ଦେଖିଲା ବେଳକୁ ମା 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 ମା, ଇଟ୍ କାଉଣ୍ଟସ୍ ନଥିଙ୍ଗ, ଏଟା ବାହାର ଦେଖିବାକୁ, ଏଠି ନଥିଙ୍ଗ ଆଉଟ୍ ୱାର୍ଡ, ଏକ୍ସଟର୍ନାଲ କିଛି ବି ନୁହେଁ, କେତେ ଭିତରକୁ ଯାଉଛି, ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଯେତେ ବଢ଼ିବ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ସେତିକି ବଢ଼ିବ, ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଯେତେ ପ୍ରୋଗ୍ରେସିଭ ହେଇକି ଥିବ, ବଢି ବଢି ଚାଲିଥିବ, ସେତେବେଳେ ଚେଞ୍ଜ ହେବା ଆରମ୍ଭ କରିବ। ତେଣୁ ଚେଞ୍ଜଟା ହେଲାଣି କି ନାହିଁ ସେଇଟା ହେଉଛି ଆମର ଦେଖିବା କଥା, ଯେ ଆମର ପରିବର୍ତ୍ତନ ହେଉଛି କି ନାହିଁ। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆପଣ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଭିତରକୁ ଜମା ଯାଉନାହାନ୍ତି, ଇଟ୍ କାଉଣ୍ଟସ୍ ନଥିଙ୍ଗ, ଆବସଲ୍ୟୁଟଲି ନଥିଙ୍ଗ। ତାପରେ କହୁଛନ୍ତି ଆସ୍ପିରେସନ୍ ଇଜ୍ ଏ କଲ୍ ଟୁ ଦ ଡିଭାଇନ୍,
ପୁଣି ଆଉ ଥରେ ସେଇ ଜିନିଷ ବୁଝେଇବାକୁ ଚେଷ୍ଟା କଲେ, ଆସ୍ପିରେସନ୍ ଇଜ୍ ଦ କଲ୍ ଟୁ ଦ ଡିଭାଇନ୍। ଆଶୁରା କରିବା କ'ଣ ନା ଭଗବାନଙ୍କୁ, ଆଉ କାହାକୁ ନୁହେଁ, କେବଳ ଭଗବାନଙ୍କୁ, କଲ୍ ଟୁ ଦ ଡିଭାଇନ୍। ୱିଲ୍ ଇଜ୍ ଦ ପ୍ରେଜେନ୍ସ ଅଫ୍ ପ୍ରେସର୍ ଅଫ୍ ଦ କନ୍ସିୟସ୍ ଫୋର୍ସ ଅନ୍ ନେଚର। ୱିଲ୍ ସଂକଳ୍ପ ଯେଉଁ ୱିଲ୍ କହୁଛନ୍ତି, ୱିଲ୍ ଇଜ୍ ଦ ପ୍ରେସର୍ ଅଫ୍ କନ୍ସିୟସ୍ ଫୋର୍ସ ଅନ୍ ନେଚର। ୱିଲ୍ଟା ହେଉଛି କ'ଣ ନା କନ୍ସିୟସ୍ ଫୋର୍ସର ଗୋଟେ ପ୍ରେସର ପ୍ରକୃତି ଉପରେ, ତାହା ହେଉଛି କିନ୍ତୁ ଆସ୍ପିରେସନ୍, ଦୁଇଟା ଭିତରେ ଡିଫରେନ୍ସ। ଆସ୍ପିରେସନ୍ ଇଜ୍ ଦ କଲ୍ ଫର୍ ଟୁ ଦ ଡିଭାଇନ୍, ଭଗବାନଙ୍କୁ ଯେତେ ଡାକିବାଟା ହେଉଛି ଆସ୍ପିରେସନ୍। ୱିଲ୍ଟା ହେଉଛି କ'ଣ, ପ୍ରେସର ଅଫ୍ କନ୍ସିୟସ୍ ଫୋର୍ସ ଅନ୍ ନେଚର। ତେଣୁ ହେଉଛି ଇଏ ହେଉଛି ଗୋଟେ ପ୍ରେସର। ସେଠୁ ତେଣୁ କହୁଛନ୍ତି ଦ୍ୟାର ଇଜ୍ ନୋ ୱାର୍ଡସ୍ ଇନ୍ ୟୁ ନିଡ୍ ଅଫ୍ ୱାର୍ଡସ୍ ଇନ୍ ଆସ୍ପିରେସନ୍। ଆପଣ କହୁଛନ୍ତି ଆସ୍ପିରେସନ୍ କରୁଛି ମାନେ ମୁଁ କ'ଣ କରିବି, ପାଟିକଳ କରିବି, କଥାବାର୍ତ୍ତା କରିବି, ଡାକିବି, ଚିତ୍କାର କରିବି କି କ'ଣ କେମିତି କରିବି, ଧୀରେ ଧୀରେ କରିବି କି ମେକାନିକାଲି ଡାକିବି, କହିଲେ ଦ୍ୟାର ଇଜ୍ ନୋ ନିଡ୍ ଅଫ୍ ୱାର୍ଡସ୍ ଇନ୍ ଆସ୍ପିରେସନ୍। ଏ କ'ଣ ହେଉଛି ଆସ୍ପିରେସନ୍, ଆସ୍ପିରେସନ୍ରେ ଶବ୍ଦର କୌଣସି ବିଶେଷ କିଛି ଅର୍ଥ ନଥାଏ। ଇଟ୍ କ୍ୟାନ୍ ବି ଏକ୍ସପ୍ରେସ୍ଡ ଅର୍ ଅନ୍ଏକ୍ସପ୍ରେସ୍ଡ ଇନ୍ ୱାର୍ଡସ୍। ଏଟା ଏକ୍ସପ୍ରେସିଭ୍ କରିପାର କିମ୍ବା ଅନ୍ଏକ୍ସପ୍ରେସ୍ଡ ମଧ୍ୟ ହେଇପାରେ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ତାପରେ କହୁଛନ୍ତି ଭାରି ସୁନ୍ଦର କଥା, ଦ ଆସ୍ପିରେସନ୍ ନିଡ୍ ନଟ୍ ବି ଇନ୍ ଦ ଫର୍ମ ଅଫ୍ ଥଟ୍। ଥଟ୍ଟା କେଉଁଠୁ ଆସୁଛି, ମନରୁ। ତେଣୁ ଥଟ୍ ଗୋଟେ ମାନସିକ ସଂକଳନ ନେଇକରି ଆସ୍ପିରେସନ୍ କରାଯାଏ ନା। ଆସ୍ପିରେସନ୍ ଇଜ୍ ନିଡ୍ ନଟ୍ ବି ଇନ୍ ଦ ଫର୍ମ ଅଫ୍ ଥଟ୍, ମନରୁ ଯେଉଁ ଚିନ୍ତା ଆସିବ ଏମିତି ସବୁ କରିବି, ଏମିତି ସବୁ କରିବି, ଯେଉଁ ବଡ଼ ବଡ଼ ଜିନିଷ ତା ନୁହେଁ। ଇଟ୍ କ୍ୟାନ୍ ବି ଏ ଫିଲିଂ ୱିଦିନ୍। ଏଇଟା ହେଉଛି ଆସ୍ପିରେସନ୍ ହେଉଛି କ'ଣ ନା ଫିଲିଂ ୱିଦିନ୍, ଆପଣମାନଙ୍କ ଭିତରେ ଗୋଟେ ଅନୁଭୂତି ଫିଲିଂ ଆସୁଛି। ଦ୍ୟାଟ୍ ରିମେନ୍ସ ଇଭିନ୍ ହ୍ୱେନ୍ ଦ ମାଇଣ୍ଡ ଇଜ୍ ଆଟେଣ୍ଡିଂ ଟୁ ୱାର୍କ। ସେଇ ଯେଉଁ ଥଟ୍ଟା ମନରେ ଆସୁଛି, ଯେତେବେଳେ ମନଟା ଯେତେବେଳେ ଭାବିବା ଆରମ୍ଭ କରିଦେବ, ଥଟ୍ଟା ବନ୍ଦ ହେବ। କିନ୍ତୁ ଯଦି ଏଇ ଯେଉଁ ରିଅଲାଇଜେସନ୍ଟା ଆସୁଛି, ଯେଉଁ ଫିଲିଂଟା ଆସୁଛି, ସେଇଟା ଯେତେବେଳେ ମାଇଣ୍ଡ ମଧ୍ୟ କ'ଣ କରୁଛନ୍ତି, ଯେତେବେଳେ ସେ କାମ କରିବାରେ ବ୍ୟସ୍ତ ଥିବ, ମାଇଣ୍ଡ ଯେତେବେଳେ ଇଏ ନଥିବ, ତା ଭିତରେ ମଧ୍ୟ ଦେଖିବେ ଫିଲିଂଟା ଆସୁଥିବ, ଆସ୍ପିରେସନ୍ ଅଟୋମେଟିକାଲି ଚାଲୁଥିବ, ତାର ମାଇଣ୍ଡ ସହିତ କିଛି ସମ୍ପର୍କ ନାହିଁ। ଏକ୍ସପ୍ରେସ୍ଡ ଅର୍ ଅନ୍ଏକ୍ସପ୍ରେସ୍ଡ, ଆ ଭିତରେ ସେ ଏକ୍ସପ୍ରେସିଭ୍ ହେଇପାରେ, ଅନ୍ଏକ୍ସପ୍ରେସ୍ଡ ହେଇପାରେ, ସେଥିରେ କିଛି ମଧ୍ୟ ମାନେ କିଛି ଜିନିଷ ନାହିଁ। ତାପରେ କହୁଛନ୍ତି ଆସ୍ପିରେସନ୍ ଇଜ୍ ଟୁ କଲ୍ ଦ ପ୍ରୋସେସ୍। ଆସ୍ପିରେସନ୍ କ'ଣ କରୁଛ, କଲ୍ ଦ ପ୍ରୋସେସ୍। ଆଉ ତ ଚାରୋଟି ଜିନିଷ କହୁଛନ୍ତି, ଗଡ୍, ଫ୍ରିଡମ୍, ଇମୋର୍ଟାଲିଟି, ଲାଇଟ୍, ଏଗୁଡ଼ା ସବୁ ତ ଏଇ ଆରି ପାଇଁ ତ ଡାକୁଛନ୍ତି ଆଉ କ'ଣ। ଫୋର୍ସ କଲିଂ, କଲ୍ ଦ ଫୋର୍ସେସ୍, ଟୁ କଲ୍ ଦ ପ୍ରୋସେସ୍, ହ୍ୱେନ୍ ଦ ପ୍ରୋସେସ୍ ହାଭ୍ ଆନ୍ସର୍ଡ। ଆପଣ ତ ଡାକୁଛନ୍ତି ମାନେ ତାକୁ ତ ନ୍ୟାଚୁରାଲି ସେ ଗୋଟେ ଆନ୍ସର୍ ଅଛି। ଏ ମନେ କରନ୍ତୁ ଆଇ ଆମେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି କିଛିଟା, ଆପଣ ତାକୁ ନିଶ୍ଚିତ ଭାବରେ ରେସିପ୍ରୋକେଟ୍ କରୁଛନ୍ତି। ତେଣୁ ଗୋଟେ ହେଉଛି କ'ଣ, ଗୋଟେ ଇନ୍ପୁଟ୍ ଦେଉଛୁ, ସେପଟେ ଗୋଟେ ଆଉଟ୍ପୁଟ୍ ଆସୁଛି, ସେପଟର ଆଉଟ୍ପୁଟ୍ରୁ ଆପଣ ଦେଲା ବେଳକୁ ଏପଟୁ ଗୋଟେ ଇନ୍ପୁଟ୍ ଆସୁଛି, ମଝିରେ ଗୋଟେ ସିଷ୍ଟମ୍ ଅଛି, ଇନ୍ପୁଟ୍କୁ ଆଉଟ୍ପୁଟ୍କୁ କନ୍ଭର୍ଟ କରୁଛି। ତେଣୁ ଏ ହେଉଛି ତ ମାନେ କମ୍ୟୁନିକେସନ୍। ଆଉ କ'ଣ ଅଛି, ଗୋଟେ ଇନ୍ପୁଟ୍ ପଦେ କଥା କହୁଛି, ଆପଣ ତାକୁ ଶୁଣିସାରିଲା ପରେ ଯେତେବେଳେ ମୁଁ ଆପଣଙ୍କୁ ପଚାରୁ, ମନେ କରନ୍ତୁ ଫୋନ୍ଟା ଧରିଛନ୍ତି, ମୁଁ କଥାବାର୍ତ୍ତା କରୁଛି, ମୁଁ ପଚାରୁଛି, ଆପଣଙ୍କର ନମସ୍କାର କରୁଛି, ସାଙ୍ଗେ ସାଙ୍ଗେ କହୁଛନ୍ତି ଆପଣ କ'ଣ କହୁଛନ୍ତି, କହୁଛନ୍ତି ପ୍ରତି ନମସ୍କାର ଜଣାଉଛନ୍ତି। ମୋର ନମସ୍କାରଟା ଆପଣଙ୍କ ପାଖକୁ ଯାଇକି ପହଞ୍ଚୁଛି, ଆପଣ ସେଠୁ କ'ଣ କହୁଛନ୍ତି, ଗୁଡ୍ ମର୍ଣ୍ଣିଂ କୁହନ୍ତୁ, ଯାହା କରନ୍ତୁ ସେଟା ମୋ ପାଖକୁ ଆସୁଛି। ମଝିରେ ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ କ'ଣ କରୁଛି ନା ମୋ ଶବ୍ଦକୁ ଆପଣଙ୍କ ପାଖରେ ଭାଷାରେ ପରିଣତ କରୁଛି, ଆପଣଙ୍କ ଶବ୍ଦକୁ ମୋ ପାଖରେ ଭାଷାରେ ପରିଣତ କରୁଛି। ଦ୍ୟାଟ୍ ସିଷ୍ଟମ୍ ଇଜ୍ ଦ୍ୟାଟ୍ କନ୍ଭର୍ସନ୍ ଇଜ୍ ଦେୟାର୍। ସମଟାଇମ୍ସ ଇଟ୍ ଇଜ୍ ଏ ଫିଡ୍ବ୍ୟାକ୍, ଫିଡ୍ବ୍ୟାକ୍ ମାନେ ସେ ଯେଉଁ ସହାୟତାକୁ ହେଉଛି ଫିଡ୍ବ୍ୟାକ୍ ହେଇଯିବ, ପୁଣି ସେଟା ପଛକୁ ଫେରି ଆସୁଛି, ପଢ଼ିଥିବେ ଆପଣମାନେ, ପଢ଼ିଥିବେ, ଏଥିରେ କିଛି ନୂଆ ଜିନିଷ ନାହିଁ। ତେଣୁ ବର୍ତ୍ତମାନ ଏଠି ଆସି କହୁଛନ୍ତି କ'ଣ, ଦ କଲ୍ ଅଫ୍ ଦ ଫୋର୍ସେସ୍, ଆସ୍ପିରେସନ୍ ମାନେ କଲ୍ ଟୁ ଦ ଫୋର୍ସେସ୍ ଡାକୁଛନ୍ତି। ଆଚ୍ଛା, ତାହେଲେ କଲ୍ଟା କରୁଛନ୍ତି, ନ୍ୟାଚୁରାଲି ଇଟ୍ ଇଜ୍ ଅଲ୍ ସିନ୍ସିୟର୍ କଲ୍ ଇଜ୍ ଆନ୍ସର୍ଡ, ତେଣୁ ଗୋଟେ ରିପ୍ଲାଇ ତ ଆସୁଥିବ। ହ୍ୱେନ୍ ଦ ଫୋର୍ସେସ୍ ହାଭ୍ ଆନ୍ସର୍ଡ, ଯେଉଁ ଫୋର୍ସକୁ ଆପଣ ଆସ୍ପାୟର୍ କରୁଛନ୍ତି, ଡାକୁଛନ୍ତି, ଦ୍ୟାର ଇଜ୍ ଏ ଫୋର୍ସ। ମାନେ କ'ଣ ହେଉଛି, ସିଏ କ'ଣ କରୁଛି ନା ଆପଣଙ୍କୁ ଆନ୍ସର୍ କରୁଛି, ଡାକୁଛି। ଦେର୍ ଇଜ୍ ଏ ନେଚୁରାଲ୍ ଷ୍ଟେଟ୍ ଅଫ୍ କ୍ୱାଇଟ୍, ରିସେପ୍ଟିଭିଟି, କନ୍ସେଣ୍ଟ୍ରେଟେଡ୍ ବଟ୍ ସ୍ପଣ୍ଟାନିୟସ୍। ଯେତେବେଳେ ଆପଣ କଲ୍ କରୁଛନ୍ତି, ସେପଟୁ ଗୋଟେ ଆନ୍ସର୍ ଆସୁଛି, ତେଣୁ ଯେଉଁ ଆନ୍ସର୍ଟା ଆସୁଛି ତାକୁ ତ ପୁଣି ଗ୍ରହଣ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ରିସେପ୍ଟିଭିଟି ଥିବା ଦରକାର, ଆର୍ ସେ ସ୍ପଣ୍ଟାନିଟି ଥିବା ଦରକାର। ସେଇ ଜିନିଷ ହିଁ କହୁଛନ୍ତି, ଦେଟ୍ ଆଧାର ମଷ୍ଟ ବି ପ୍ରିପେୟାର୍ଡ଼। ଭାରି ସୁନ୍ଦର ମେସେଜ୍ଟେ ଅଛି, ସୁନ୍ଦର ଭାବେ ତାକୁ ବୁଝିବା, ଆଉଥରେ ପଢ଼ୁଛି। ଆସ୍ପିରେସନ୍ ଇଜ୍ ଟୁ କଲ୍ ଦ ପ୍ରୋସେସ୍, କ୍ଲିୟର୍ ବୁଝିହେଉଛି, ଫୋର୍ସ ଗୁଡ଼ାକୁ କଲ୍ କରିବା ହେଉଛି ଆସ୍ପିରେସନ୍। ଯେତେବେଳେ ଆପଣ ଡାକୁଛନ୍ତି, ଅଲ୍ ସିନ୍ସିୟର୍ ପ୍ରେୟର୍ସ ଆର୍ ଗ୍ରାଣ୍ଟେଡ୍, ସିନ୍ସିୟର୍ ପ୍ରେୟର୍ସ ଆର୍ ଗ୍ରାଣ୍ଟେଡ୍, ଅଲ୍ କଲ୍ ଇଜ୍ ଆନ୍ସର୍ଡ, ମାଙ୍କ ଜାଣିଛନ୍ତି। ତେଣୁ ତାହେଲେ ଡାକୁଛନ୍ତି ମାନେ ତାର ମଧ୍ୟ ରିପ୍ଲାଏ, କାହାକୁ ଜଣେ ଆପଣଙ୍କୁ ଯେତେବେଳେ ମାନେ ଆଶା ଧରିଛନ୍ତି, ତାହେଲେ ପ୍ରତ୍ୟାଶା ଆସୁଛି, କୋଶ୍ଚିନ୍ଟା ଯେତେବେଳେ ହେଉଛି ଆନ୍ସର୍ ରହୁଛନ୍ତି, କଲ୍ଟା ଯେତେବେଳେ ହେଉଛି ଆନ୍ସର୍ଟା ଆସିବ, ତେଣୁ ସେତେବେଳେ କହୁଛନ୍ତି ହ୍ୱେନ୍ ଦ ଫୋର୍ସ ଅଫ୍ ଆନ୍ସର୍ଡ, ଯେଉଁ ଫୋର୍ସକୁ ଆପଣ ଆସ୍ପାୟର୍ କରୁଛନ୍ତି, ଡାକୁଛନ୍ତି, ସିଏ ଯେତେବେଳେ ତାକୁ ଆନ୍ସର୍ ଦେବା ଆରମ୍ଭ କରିବେ, ଦେର୍ ଇଜ୍ ଏ ସେଣ୍ଟ୍ରାଲ୍ ନ୍ୟାଚୁରାଲ୍ ଷ୍ଟେଟ୍ ଅଫ୍ କ୍ୱାଇଟ୍ ରିସେପ୍ଟିଭିଟି। ସେତେବେଳେ ରିସେପ୍ଟିଭିଟିର ଗୋଟେ ନ୍ୟାଚୁରାଲ୍ ଷ୍ଟେଟ୍, ଗ୍ରହଣଶୀଳତା ଥିବା ଦରକାର, ନହେଲେ ନାହିଁ, ଆପଣ ଡାକିଦେବେ, ଡାକି ଦେଇକି ପଳେଇ ଯିବେ, କିଛି ନାହିଁ, ରିସେପ୍ଟିଭିଟି ରହିଥିବା ଦରକାର। ଡେବିଟ୍ କାର୍ଡ଼ଟା ପୁରେଇ ଦେଇଛନ୍ତି, ପଇସା ଆସିଲା ବେଳକୁ ଆପଣ ପଳେଇ ଯାଇଥିବେ, ଲସ୍ ହେବ କାହାର,
ତାପରେ ଯିଏ ଆସିବ ତାକୁ ଧରିକି ନେଇକି ପଳେଇବ ଆଉ କ'ଣ ଅଛି। ତେଣୁ କ'ଣ ହେଉଛି ନା କ୍ୱାଏଟ୍ ରିସେପ୍ଟିଭିଟି କନସେନଟ୍ରେଟେଡ୍ ଆଣ୍ଡ ସ୍ପଣ୍ଟାନିୟସ୍ ସ୍ୱତଃସ୍ଫୃତ ଭାବୁ ଦେବେ ଆଉ କନସେନଟ୍ରେଟେଡ୍ ଭାବରେ ଗୋଟେ ରିସେପ୍ଟିଭିଟି ଥବା ଦରକାର। ତେଣୁ କ'ଣ କରିବୁ ନା ଡାକିବୁ ଯେତେବେଳେ ସେତେବେଳେ ରିସେପ୍ଟିଭିଟି ଚିନ୍ତା କରିକି ଡାକିଥିବୁ ଆସ୍କାର କରିଥିବୁ, ନହେଲେ ଯେମିତି ଅବସ୍ଥା ହେଇଛି ସେ ଆସିକି ପହଞ୍ଚିଲା ବେଳକୁ ମୋ ବାଟରେ ମୁଁ ଆଉ ନଥିବି, ଯାହା ହଉ ସମୟ ବି ହେଇଆସୁଛି। ୱାନ୍ ହାଜ୍ ଟୁ ଆସ୍ପେୟାର ଟୁ ଦ ଡିଭାଇନ୍ ଆଣ୍ଡ ସରେଣ୍ଡର। ଆସ୍ପିଭା କରିବ କାହାକୁ ନା ସେ ଭଗବାନଙ୍କୁ, ତାଙ୍କରି ପାଖରେ ସମର୍ପିତ ହେବ। ଲିଭ୍ ଇଟ୍ ଟୁ ଦ ଡିଭାଇନ୍ ଟୁ ଡୁ ହ୍ୱାଟ୍ ଦ ଟ୍ରୁ ଆଣ୍ଡ ରାଇଟ୍ ୱିଥ୍ ଦ ଆଧାର। ଆଧାରରେ ଯେମିତି ପ୍ରସ୍ତୁତ ହେଇଛି, ଯୋଉ ଟାଇପ୍ର ସେମିତି ଆକ୍ସେପ୍ଟ ରିସେପ୍ଟିଭିଟି ଅଛି, ସେଇ ଅନୁପାତରେ ଭଗବାନ ମୋତେ ପରିପୂର୍ଣ୍ଣ କରନ୍ତୁ, ମୋତେ ପ୍ରସ୍ତୁତ କରନ୍ତୁ, ସେଇଭଳିଆ ଆସିବ। ୱାନ୍ସ ଇଟ୍ ଇଜ୍ ପରଫେକ୍ଟେଡ୍, ଯଦି ଆସିଲା ମାନେ ସିଏ କ'ଣ କରିବ, ଆସିକି ପହଞ୍ଚିବା ଆରମ୍ଭ କରିବ। ତେଣୁ କହୁଛନ୍ତି ଆଉ ଥରେ, ୱାନ୍ ହାଜ୍ ଟୁ ଆସ୍ପେୟାର ଟୁ ଦ ଡିଭାଇନ୍ ସରେଣ୍ଡର। ଆସ୍ପେୟାର କରିବ, ସରେଣ୍ଡର କରିବ, ଲିଭ୍ ଇଟ୍ ଟୁ ଦ ଡିଭାଇନ୍ ଟୁ ଡୁ ହ୍ୱାଟ୍ ଭଗବାନ କରିବେ, ଯୋଉଟା ଟ୍ରୁ ଆଣ୍ଡ ରାଇଟ୍ ୱିଥ୍ ଦ ଆଧାର, ଯୋଉଟା ଠିକ ଆଉ ଯୋଉଟା ସତ୍ୟ ସେକୁ ଆଧାରରେ ନେଇକରି କାମ କରିବ। ୱାନ୍ସ ଇଟ୍ ଇଜ୍ ପରଫେକ୍ଟେଡ୍, ଯଦି ଆଧାରଟା ପ୍ରସ୍ତୁତ ନ ହେଇଥିବ ସମ୍ଭାବନା ନାହିଁ, କିଛି ଭେରି ଲିଟିଲ ଚାନ୍ସ। ତେଣୁ ଆଧାରଟା ଯୋଉ ପରିମାଣରେ ପ୍ରସ୍ତୁତ ହେଇଥିବ ସେଇ ଅନୁପାତରେ ଆପଣଙ୍କର ଆସ୍ପିରେସନ ଆସିବ, ସରେଣ୍ଡର ଆସିବ, ଭଗବାନ ବସିକି ତା ଭିତରେ କାମ କରିବେ। ଡାକିଦେବା କିନ୍ତୁ ଦେଖିଲା ବେଳକୁ ସେ ତ ଆସି ପହଞ୍ଚିବା ପାଇଁ ଠିଆ ଯାଇଛନ୍ତି, ତ ସେଇଥିପାଇଁ କହିଲେ ନା ଇଫ୍ ୟୁ ୱିଶ୍ ଟୁ ଇନଷ୍ଟଲ ଦେୟାର ଦ ଲିଭିଂ ପ୍ରେଜେନ୍ସ କିପ୍ ଦ ଟେମ୍ପଲ୍ କ୍ଲିନ୍, ତେଣୁ ମନ୍ଦିରଟାକୁ ଶୁଦ୍ଧ ରଖିବାକୁ ପଡ଼ିବ। ଅତଏବ ସମୟ ଅଲମୋଷ୍ଟ ହେଇଆସୁଛି, ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ବସିଛୁ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଇ ଯେଉଁ କଲ୍ ଆର ଯାହା ଆମେ ପଢ଼ିଲୁ ବର୍ତ୍ତମାନ ହେଉଛି କଲ୍ ଡାକିବାକୁ ପଡ଼ିବ। କେତେ ଗୁଡ଼ିଏ ଜିନିଷ ଆମେ ଦେଖିଲୁ, ଭଗବାନଙ୍କୁ ଆମେ ଡାକିବାକୁ ପଡ଼ିବ। ଆସ୍ପିରେସନ୍ ହେଉଛି କ'ଣ ନା ସେ ଶକ୍ତିଟାକୁ ଆସିକିରି ପହଞ୍ଚିବ ଆଉ ଫଳସ୍ୱରୂପ ଉପରେ ବିଜୟ ଲାଭ କରିବ, ସେଇଥିପାଇଁ ଆମେ ଆସ୍ପାୟାର କରୁଛୁ। ସେକେଣ୍ଡ ଜିନିଷ କ'ଣ ହେଉଛି ନା ଆମେ କେତେ ଗୁଡ଼ିଏ ଶବ୍ଦ ଶୁଣିଲେ, ଆସ୍ପିରେସନ୍ ଶୁଣିଲେ, କନଭର୍ସନ୍ ଶୁଣିଲେ, କନସିକ୍ରେସନ୍ ଶୁଣିଲେ, ତାପରେ ଟ୍ରାନ୍ସଫର୍ମେସନ୍ କହିଲେ, ତାର ତିନିଟା ଅର୍ଥ ଯେଉଁ ଶବ୍ଦ ରିଅଲାଇଜେସନ୍, ତାପରେ ହେଉଛି କନଭର୍ସନ୍, ରିଅଲାଇଜେସନ୍, ଟ୍ରାନ୍ସଫର୍ମେସନ୍, ଏଇଭଳିଆ ତିନିଟା ଶବ୍ଦ ଶୁଣିଲେ, ତାପରେ କହୁଛନ୍ତି ୟା ଦ୍ୱାରା ଯିବା ପାଇଁ ମଧ୍ୟ ତପସ୍ୟା ଆସ୍ପିରେସନ୍ ଏସବୁ ଯେଉଁ ମାର୍ଗ ମାର୍ଗ କଥା ଶ୍ରୀ ଅରବିନ୍ଦ ଦେଖାଇଛନ୍ତି, ତାପରେ ଯେଉଁ ଆମେ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ସେନ୍ସିୟର ଆଉ ଷ୍ଟ୍ରେଟ୍ ଆସ୍ପିରେସନ୍ ଏସବୁ ଜିନିଷ କଥା କହିଲେ, ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ ଆମେ ଆସି ପହଞ୍ଚିଛୁ। ତାପରେ କହୁଛନ୍ତି ଆମକୁ କ'ଣ କରିବାକୁ ପଡ଼ିବ ନା ଆସ୍ପିରେସନ୍ ଫର୍ ପିସ୍, ପ୍ୟୁରିଟି, ଫ୍ରିଡମ୍ ଫ୍ରମ୍ ଦ ଲୋୟର୍ ନେଚର୍, ଲାଇଟ୍, ଷ୍ଟ୍ରେଙ୍ଗଥ, ଆନନ୍ଦ, ଡିଭାଇନ୍ ଲଭ୍, ଡିଭାଇନ୍ ସର୍ଭିସ୍, ଏହିସବୁ ଜିନିଷ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ତାକୁ ଇଏ କରିବାକୁ ପଡ଼ିବ। ତାପରେ ଇଣ୍ଟେନ୍ସିଟି ଅଫ୍ ଆସ୍ପିରେସନ୍ ଯେତେ ହେବ ସେଇ ଅନୁପାତରେ ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ହେବ। ଇଣ୍ଟେନ୍ସିଟି ଅଫ୍ ଏକ୍ସପିରିଏନ୍ସ ବଢ଼ିଲା ପରେ କ'ଣ ହେବ ନା ଚେଞ୍ଜ ଆସିବା ଆରମ୍ଭ କରିବ। ୱାର୍ଡ଼ସର ଆସ୍ପିରେସନ୍ ଆବଶ୍ୟକତା ଥାଇପାରେ ନ ଥାଇପାରେ କିଛି ଦରକାର ନାହିଁ। ତାପରେ କହୁଛନ୍ତି ଥଟ୍ ମାଧ୍ୟମରେ ଆସିବା ଦରକାର ନାହିଁ, ତେଣୁ ମାଇଣ୍ଡ ନିରବ ରହିଗଲା ପରେ ମଧ୍ୟ ତାର ସେ ମଧ୍ୟ କାମ କରିବା ଆରମ୍ଭ କରେ। ଆସ୍ପିରେସନ୍ ଫୋର୍ସକୁ ଡାକେ, ସେ ଫୋର୍ସ ଗୁଡ଼ା ଯେତେବେଳେ ଆସିବା ଦରକାର ବେଳକୁ ସେତେବେଳେ କ'ଣ କରିବ ନା ଗୋଟେ ନିଜର ଆଧାରଟା ଠିକ୍ ଭାବରେ ପ୍ରସ୍ତୁତ ହେଇଥିଲେ ଭଗବାନ ତା ଭିତରେ କାମ କରିବ, ଆଧାର ପ୍ରସ୍ତୁତି ଅନୁସାରେ କାମ କରିବା ଆରମ୍ଭ କରିବେ। ତେଣୁ ତାପରେ ଲାଷ୍ଟରେ କହିଲେ ଭଗବାନଙ୍କୁ ଆମେ ଆସ୍ପିରା କରିବା, ସମର୍ପଣ କରିବା, ତାଙ୍କରି ହାତରେ ସବୁକିଛି ଛାଡ଼ିଦେବା, କିନ୍ତୁ ଗୋଟେ ଜିନିଷ ଯେ ସତ୍ୟ ଆଧାରଟା ପ୍ରସ୍ତୁତ ହେଇଥିବା ଦରକାର, ଯେଉଁ ପରିମାଣରେ ଆଧାର ପ୍ରସ୍ତୁତ ହେବ ସେଇ ଅନୁପାତରେ ଶକ୍ତି କାମ କରିବ। ତେଣୁ ଆଧାର ପ୍ରସ୍ତୁତି ପାଇଁ ଯଦି ନିଜେ ଆମେ ଯଦି ପ୍ରସ୍ତୁତି ନ କରିପାରୁଛୁ ବରଂ ଆମେ ବେଷ୍ଟଟାକୁ ଦେଇଦେବା ଭଗବାନଙ୍କୁ, କାରଣ ଆ ପୂର୍ବରୁ ଗୋଟେ ଶବ୍ଦ ଶୁଣିଥିଲେ ଟ୍ରେନିଂ, ଯେଉଁ ଅଭ୍ୟାସ ଯେମିତି ଟ୍ରେନିଂ ଦିଆଯାଉଛି ଠିକ୍ ସେଇଭଳି ଅବସ୍ଥା, ଅନ୍ତତଃ ଆମେ ନିଜକୁ ପ୍ରସ୍ତୁତ ନ କଲେ କିଛି ହେବ ନା। ଏମିତି ପଢି ପଢି ଭାଷଣ ଦେଉଥିବା ଯଦି ଯେମିତି ମୁଗୁରା ରାତି ଦିନ ରାତି ଅନିଦ୍ରା, ବାପାଙ୍କୁ ଅନିଦ୍ରା, ଦେଖିଲା ବେଳକୁ ମୁଗୁରାର ପଛପଟ ମୁକୁଳା, ତେଣୁ ଏମିତି ପଢୁଥିବା ଭାଷଣ ଦେଉଥିବା ଏକ ଲାଷ୍ଟକୁ ଦେଖିଲା ବେଳକୁ ଯେମିତି ମାନେ ଅନେକ ଲୋକ ଆସିକରି ପହଞ୍ଚୁଛନ୍ତି, ସେମାନଙ୍କର ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ହେଲା, ଆମେ ସିନା କହିଦେଇକି ଆସୁ ସତରେ କ'ଣ ତାହା ହେବ, କାରଣ ନିଜ ଉପରେ ତଳେ ବିଶ୍ୱାସ ନାହିଁ, ଭାଷଣ ଦେଲେ ସେ ଅନ୍ୟ ଉପରେ କାହାର ପ୍ରଭାବ ପଡ଼ିବ, ତେଣୁ ଅନ୍ତତଃ ପ୍ରସ୍ତୁତ ହେବା ଏବଂ ଆଗକୁ ଯିବା, ଏହା ହିଁ ହେଉଛି ଆଜିର କାମ୍ୟ, ରହିବା ଏଠି ବନ୍ଦେ ମାତରମ୍।